ଗୁଡ଼ ଇଭିନିଂ ରେ, ଭେରି ଗୁଡ଼ ଇଭିନିଂ, ଆଉ ପ୍ରଣାମ ମୋତେ ପ୍ରଣାମ। ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ, ସମସ୍ତେ ଭଲ ଅଛ କିରେ? ପାଙ୍କସ ପାଙ୍କସ ସମସ୍ତଙ୍କୁ ହିଁ ଭେରି ଭେରି ଗୁଡ଼ ଇଭିନିଂ, ଆଉ ପ୍ରଣାମ ମୋତେ ପ୍ରଣାମ। ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଠିକ୍ ଅଛି, ତ ବବାଲ କରିବା, ସମସ୍ତେ ପିଲାମାନେ ଆସିଗଲ କିରେ? ଆସିଗଲ, ଆସିଗଲ ସମସ୍ତେ, ତାହେଲେ ଆମେ ଆରମ୍ଭ କରିବା ତାହେଲେ ଆମର ଖେଳକୁ, ନା କ'ଣ କହୁଛ? ଆସ, ଠିକ୍ ଅଛି, ସିଲେକ୍ଟେଡ୍ କ୍ୱେଶ୍ଚେନ୍ସକୁ ଆମେ କରିବା, ନା କ'ଣ କହୁଛ? ପଳେଇ ଆସ, ଠିକ୍ ଅଛି। ଏବଂ ଆଶା କରିବି ଆପଣ ସବୁ କ୍ଲାସ୍କୁ କରିଛନ୍ତି ୟୁଟ୍ୟୁବରେ ତଥା ଆନଏକାଡେମିରେ। କାଇଣ୍ଡଲି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିବେନି, ତାହା ୟୁଟ୍ୟୁବରେ ହେଉ କି ଆନଏକାଡେମିରେ ହେଉ, ଯେଉଁଦ୍ୱାରା କି ଆପଣ ପ୍ରତ୍ୟେକଟି କ୍ୱେଶ୍ଚେନ୍ସକୁ ନା ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି ନା? ବିଲକୁଲ, ବୁଝା ପଡ଼ୁଛି। ଆସେଗା, ଚାଲ ଲାଇକ୍ ଆଉ ସେୟାର ତ ବନ୍ତା ହେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ। ଆସ ଆସ, ଇଲି ଇଲି ଜିଗ୍ ତେଜଙ୍ଗ ଆସ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ୱାନ୍ ଆପଣଙ୍କ ପାଇଁ ଯିବା। କହିଛି ପିଲାମାନେ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। 1828 ମସିହାରେ ବ୍ରାହ୍ମ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? କିଏ ପିଲାମାନେ ଆମର? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜକୁ ଆମର 1828ରେ, ରାଇଟ୍ ନା? ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଇଣ୍ଡିଆନ୍ ନେଭି ଆକ୍ଟ ଆମର କେବେ ପାସ୍ ହେଇଥିଲା ବୋଲି ପଚାରିଛି। ଇଣ୍ଡିଆନ୍ ନେଭି ଆକ୍ଟ ଆମର କେବେ ପାସ୍ ହେଇଥିଲା ବୋଲି ପଚାରିଛି, କେବେରେ? ଇଣ୍ଡିଆନ୍ ନେଭି ଆକ୍ଟ ଆମର 1927ରେ ଆମର ପାସ୍ ହେଇଥିଲା। 1927 ନା ପିଲାମାନେ, ଇଣ୍ଡିଆନ୍ ନେଭି ଆକ୍ଟ। ଠିକ୍ ଅଛି, ବହୁତ ହି ବଢ଼ିଆ। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ କହିଛି ଆଜି ପିଲାମାନେ। ନ୍ୟାସନାଲ୍ ଇନକମ୍କୁ ପ୍ରଥମ ଥର ପାଇଁ ଏଷ୍ଟିମେଟ୍ ଆମର କିଏ କରିଥିଲେ? ଭାରତର ନ୍ୟାସନାଲ୍ ଇନକମ୍ ପିଲାମାନେ କେତେ ହେବ କେତେ ନାହିଁ, ୟାକୁ ଆମର ଏଷ୍ଟିମେଟ୍ କିଏ କରିଥିଲେ? ଭେରି ଗୁଡ଼୍ ରେଣୁକା ଲଗ୍ନା, କିଏରେ ଆମର? ଦାଦା ଭାଇ ନାରୋଜୀ। ଆଉ ତାଙ୍କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। କାହାଙ୍କୁ? ଦାଦା ଭାଇ ନାରୋଜୀଙ୍କୁ। ଠିକ୍ ଅଛି ନା? ୱାର୍ଲ୍ଡ ୱାର୍ ୱାନ୍ ବ୍ରକ୍ ଆଉଟ୍ ଇନ୍ ଦା ଇୟର୍ ଅଫ୍, ପିଲାମାନେ ପ୍ରଥମ ବିଶ୍ୱଯୁଦ୍ଧ ଆମର କେବେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। କେବେ ଆରମ୍ଭ ହୋଇଥିଲା କିରେ ଆମର? ୟେସ୍ ପିଲାମାନେ, ବ୍ରକ୍ଆଉଟ୍ ମାନେ ହେଉଛି ଆରମ୍ଭ, ତାହେଲେ 1914ରେ ପିଲାମାନେ ଆରମ୍ଭ ହେଲା, ଆଉ ସରିଥିଲା ପିଲାମାନେ କେବେରେ? 1918ରେ। ଆଉ ଥରେ ବୋଧେ ଏଥର ହେବ ନା କିସ ନାଇଁ କିରେ? ୟେସ୍ ଆସ୍ତେ ପିଲାମାନେ, ଯେଉଁମାନେ ଏଇ କାଛୁକୁଣ୍ଡିଆ ହେଇଛି ନା କ'ଣ କରିଚାଲିବ ନା ରେ? ଠିକ୍ ଅଛି, ୟେସ୍ ଆଗକୁ ଯିବା। ହ୍ୱାଟ୍ ୱାଜ୍ ଦ କ୍ୟାପିଟାଲ୍ ଅଫ୍ ମହାରାଜା ରଞ୍ଜିତ ସିଂ କିଙ୍ଗଡମ୍? ପିଲାମାନେ ଆମର, ମହାରାଜା ରଞ୍ଜିତ ସିଂଙ୍କର ପିଲାମାନେ ଆମର କିଙ୍ଗଡମ୍ର ପିଲାମାନେ ଆପଣଙ୍କର କେଉଁଠି ଥିଲା, କେଉଁଠି ଅଛି ବୋଲି ପଚାରିଛି। କରିପାରିବେ ନା ପିଲାମାନେ? ଲାହୋରରେ ବର୍ତ୍ତମାନ କେଉଁଠି ଅଛି ରେ ଆମର? ଲାହୋର। ଠିକ୍ ଅଛି, ବହୁତ ହି ବଢ଼ିଆ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଦ ଅବଜେକ୍ଟିଭ ରିଜଲ୍ୟୁସନ୍ ଟୁ ଗାଇଡ଼୍ ଦ ଡେଲିଭରେସନ୍ ଅଫ୍ ଏସେମ୍ବ୍ଲି ୱାଜ୍ ମୁଭ୍ଡ ବାଇ, ପିଲାମାନେ ଆମର ଯେଉଁ ଗୋଟେ ଏସେମ୍ବ୍ଲି ଆମର ହେବାକୁ ଥିଲା, ଏହାର ଡେଲିଭରେସନ୍କୁ ପିଲାମାନେ ଆମର କିଏ ଗାଇଡ଼୍ କରିଥିଲେ ବୋଲି ପଚାରିଛି? କିଏ କରିଥିଲେ କିରେ? ସତ୍ତୁ ସତ୍ତୁ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ, ଠିକ୍ ଅଛି ନା? ବହୁତ ହି ବଢ଼ିଆ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଗ୍ଲିମ୍ସେସ୍ ଅଫ୍ ଦ ୱାର୍ଲ୍ଡ ହିଷ୍ଟ୍ରି, ଏଇ ବହିଟାକୁ ପିଲାମାନେ ଆମର କିଏ ଲେଖିଥିଲେ? ଗ୍ଲିମ୍ସେସ୍ ଅଫ୍ ଦ ୱାର୍ଲ୍ଡ ହିଷ୍ଟ୍ରି, ଏଇ ବହିଟାକୁ ଆମର କିଏ ଲେଖିଥିଲେ ବୋଲି ପଚାରିଛି, କିଏ ରେ ଆମର? ସେମ୍ ଜବାହରଲାଲ ନେହେରୁ, ଗ୍ଲିମ୍ସେସ୍ ଅଫ୍ ଦ ୱାର୍ଲ୍ଡ ହିଷ୍ଟ୍ରି। ଆସ୍ତେ, ବହୁତ ହି ବଢ଼ିଆ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ଇଷ୍ଟ ଇଣ୍ଡିଆ କମ୍ପାନୀ ପିଲାମାନେ ଆମର କେବେ ଏଷ୍ଟାବ୍ଲିଶମେଣ୍ଟ ହେଲା ବୋଲି ପଚାରିଛି? ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର କେବେରେ? 1600ରେ ପିଲାମାନେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଏଷ୍ଟାବ୍ଲିଶମେଣ୍ଟ ଆମର ହେଇଥିଲା। ଆକୁ ପିଲାମାନେ ଯିବା। ଟିପୁ ସୁଲତାନ ମନେ ପଡ଼ୁଛି ପିଲାମାନେ? ଗତକାଲି ମଧ୍ୟ ଆମେ କରିଥିଲେ ନା, ଟିପୁ ସୁଲତାନକୁ ପିଲାମାନେ ଟାଇଗର୍ ଅଫ୍ କ'ଣ ବୋଲି କୁହାଯାଏ? ତାଙ୍କୁ ପିଲାମାନେ ଟାଇଗର୍ ଅଫ୍ କ'ଣ ବୋଲି କୁହାଯାଏ ରେ? ମାଇସୋର ବୋଲି କୁହାଯାଏ, ଟାଇଗର୍ ଅଫ୍ ମାଇସୋର। ଆଉ ମନେ ଅଛି ନା, ସେ ପିଲାମାନେ ତିନିଟା ଆଙ୍ଗ୍ଲୋ ମାଇସୋର ୱାର୍ରେ ଜିତିଥିଲେ, ଆଉ ତାଙ୍କର ପିଲାମାନେ ଚତୁର୍ଥରେ ଯାଇକି ଇଂରେଜମାନେ ହରାଇଥିଲେ। ତେଣୁକରି ପଚାରେ ବେଳେବେଳେ କ'ଣ କୁହ, ଆଙ୍ଗ୍ଲୋ ମାଇସୋର ୱାର୍ ପିଲାମାନେ କେତୋଟା ହେଇଥିଲା? ଚାରୋଟି ପିଲାମାନେ ଆମର ହେଇଥିଲା। ଠିକ୍ ଅଛି ନା? ବିଲକୁଲ। ଶ୍ରୀ ଅରବିନ୍ଦ ପିଲାମାନେ ଆମର
କେବେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। କେବେ କିରେ ଶ୍ରୀ ଅରବିନ୍ଦ ଆମର କେବେ ଜନ୍ମଗ୍ରହଣ କରିଥିଲେ? 1872। ଭେରି ଗୁଡ୍, 1872ରେ ଆମର ଶ୍ରୀ ଅରବିନ୍ଦ ଆମର ଜନ୍ମଗ୍ରହଣ କରିଥିଲେ, ନାଇଁ କିରେ? ବହୁତ ହି ବଢ଼ିଆ। ଆଚ୍ଛା ପିଲାମାନେ, ଦ ଇଂଲିଶ ଡିଫିଟେଡ୍ ଦ ଡେସ୍ ଇନ୍ ଦ ବେଟେଲ୍ ଅଫ୍ ୱାଣ୍ଡିସ୍, ଠିକ୍ ଅଛି ପିଲାମାନେ? ୱାଣ୍ଡିସ୍, ବେଟେଲ୍ ଅଫ୍ ୱାଣ୍ଡିସ୍ରେ ଇଂରେଜମାନେ କାହାଙ୍କୁ ପରାସ୍ତ କରିଥିଲେ ବୋଲି ପଚାରିଛି? କାହାଙ୍କୁ ସେମାନେ ପରାସ୍ତ କରିଥିଲେ? କେଉଁମାନଙ୍କୁ କିରେ? ଫ୍ରେଞ୍ଚମାନଙ୍କୁ ପରାସ୍ତ କରିଥିଲେ। ଏଇଟା ବୁଲେଇକି ପିଲାମାନେ ସେ କ'ଣ ପଚାରିବ ନା, ଯେ ଫ୍ରେଞ୍ଚ ପିଲାମାନେ ଆପଣଙ୍କର ଇଂରେଜମାନଙ୍କ ଠାରୁ କେବେ ହାରିଥିଲା ବା କେଉଁ ଯୁଦ୍ଧରେ? ତ ତୁମେ କରିବ ବେଟେଲ୍ ଅଫ୍ ୱାଣ୍ଡିସ୍, ଠିକ୍ ଅଛି? ବହୁତ ହି ବଢ଼ିଆ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି ପିଲାମାନେ, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମର କିଏ ଥିଲେ ବେଙ୍ଗଲର? ଖାଲି ରାଉତରାୟ। ବେଙ୍ଗଲର ପିଲାମାନେ କିଏ ଥିଲେ ରେ? ବେଙ୍ଗଲର, ବେଙ୍ଗଲର ପିଲାମାନେ ଆମର ୱାରେନ୍ ହେଷ୍ଟିଙ୍ଗ। ଯଦି ଆମକୁ ସେଇଟା ଭାରତର ପଚାରିଥାନ୍ତା ହେଲେ ଆମେ କ'ଣ କରିଥାନ୍ତେ ନା, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ କରିଥାନ୍ତେ। ବେଙ୍ଗଲର ବେଳକୁ ୱାରେନ୍ ହେଷ୍ଟିଙ୍ଗ, ଭାରତର ବେଳକୁ ଆମର କ'ଣ ହୁଅନ୍ତା ନା, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଯେଉଁ ଭିକ୍ଟୋରିଆ ମେମୋରିଆଲ ଯେଉଁଟା ଆମର କୋଲକାତାରେ ଅଛି, ୟାକୁ ଆମର କିଏ ତିଆରି କରିଥିଲେ? ଭିକ୍ଟୋରିଆ ମେମୋରିଆଲ ଯେଉଁଟା ଆମର କୋଲକାତାରେ ଅଛି, ୟାକୁ ଆମର କିଏ ତିଆରି କରିଥିଲେ ବୋଲି ପଚାରିଛି? କିଏ କିଏ ଆମର? ଜର୍ଜ କର୍ଜନ। କିଏ ପିଲାମାନେ? ଜର୍ଜ କର୍ଜନ, ଜର୍ଜ କର୍ଜନ, ଭେରି ଗୁଡ୍, ଭେରି ଗୁଡ୍। ଇଂଲିଶର ମକ୍ ଟେଷ୍ଟ ତୁମେ ଦେଇଛରେ, ବହୁତ ହି ବଢ଼ିଆ, ରାଇଟ୍। ଆଉ ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ ତ ପିଲାମାନେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ଆଉ ପ୍ରଥମ ଭାଇସ୍ ରୟ ବେଳକୁ ଆମେ ଲର୍ଡ଼ କ୍ୟାନିଙ୍ଗ ଆମେ କରିଥାନ୍ତେ, ରାଇଟ୍ ନା? ଆକୁ ଯିବାରେ, ଇଣ୍ଡିଆ ଗେଟ୍କୁ ପିଲାମାନେ ଆମର କିଏ ଡିଜାଇନ୍ କରିଥିଲେ ବୋଲି ପଚାରିଛି? ଆମର ଯେଉଁ ଇଣ୍ଡିଆ ଗେଟ୍ ନା, ତାକୁ ଆମର କିଏ ଡିଜାଇନ୍ କରିଥିଲେ କର ପିଲାମାନେ? ହଁ ହଁ ମୋହନା। କିଏ କରିଥିଲେ? ୟେସ୍ ପିଲାମାନେ, ସାର୍ ଏଡ଼ୱିନ୍ ଲୁଟିନ୍ସ। ସାର୍ ଏଡ଼ୱିନ୍ ଲୁଟିନ୍ସ ପିଲାମାନେ ଆମର କ'ଣ କରିଥିଲେ ନା, ଇଣ୍ଡିଆ ଗେଟ୍କୁ ପିଲାମାନେ ଡିଜାଇନ୍ କରିଥିଲେ। ବେଳେବେଳେ ପିଲାମାନେ ସେ ପଚାରିବ ଯେ ଇଣ୍ଡିଆ ଗେଟ୍ ପିଲାମାନେ କେଉଁଠି ଅଛି ବୋଲି ପଚାରିବ। ଇଣ୍ଡିଆ ଗେଟ୍ ଆମର କେଉଁଠି ଅଛି କୁହ ନା? ଇଣ୍ଡିଆ ଗେଟ୍ କେଉଁଠି ଅଛି? ନ୍ୟୁ ଦିଲ୍ଲୀ ନା ମୁମ୍ବାଇ? କେଉଁଠି ଅଛି ଇଣ୍ଡିଆ ଗେଟ୍? ଦିଲ୍ଲୀରେ ଆପଣଙ୍କର ଅଛି ଇଣ୍ଡିଆ ଗେଟ୍, ନାଇଁ କିରେ? ବହୁତ ହି ବଢ଼ିଆ, ଆକୁ ଯିବା। ଆଚ୍ଛା ପିଲାମାନେ, 700 ପିଲା ଅଛ, 300 ପିଲାମାନେ କ'ଣ ପାଇଁ କରିନ? କ'ଣ ତୁମର ହାତରେ କ'ଣ କାଛୁ କୁଣ୍ଡିଆ ହେଉଛି ନା କିସ? କରି ଚାଲିବ ନା, ଲାଇକ୍ ଆଉ ସେୟାର ସମସ୍ତଙ୍କୁ କରିଦେବ ନା, ସବୁ ପିଲାମାନେ ଉପକୃତ ହୋଇପାରିବେ, ସମସ୍ତେ ଜଏନ୍ ହୋଇଯିବେ ନା, ରାଇଟ୍? କ'ଣ କରୁଛ, ଜଗି ବସିଛ? ଭାରତକୁ ପିଲାମାନେ ଆମର ଜଳପଥ ପିଲାମାନେ କିଏ ଆବିଷ୍କାର କରିଥିଲେ ବୋଲି ପଚାରିଛି? ଭାରତକୁ ନା ଜଳପଥ ଆମର କିଏ ଆବିଷ୍କାର କରିଥିଲେ? କିଏରେ ଆମର? ଭାସ୍କୋଡ଼ା ଗାମା ନା, ଭାସ୍କୋଡ଼ା ଗାମା, ଠିକ୍ ଅଛି। ବେଳେବେଳେ ପଚାରିବ ଯେ ଭାରତକୁ ସର୍ବପ୍ରଥମେ କେଉଁମାନେ ଆସିଥିଲେ? ଭାରତକୁ ପିଲାମାନେ ସର୍ବପ୍ରଥମେ ଆମର ପର୍ତ୍ତୁଗ୍ରୀଜ୍ମାନେ ଆସିଥିଲେ। ତାହେଲେ ଭାସ୍କୋଡ଼ା ଗାମା ପିଲାମାନେ କ'ଣ ଥିଲେ ମଞ୍ଜୁଲା? ଭାସ୍କୋଡ଼ା ଗାମା କ'ଣ ଥିଲେ? ପର୍ତ୍ତୁଗ୍ରୀଜ୍। ଆଗକୁ ଯିବା, ସୁଭାଷ ଚନ୍ଦ୍ର ବୋଷ ପିଲାମାନେ ଆମର କେବେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି? ସୁଭାଷ ଚନ୍ଦ୍ର ବୋଷ ଆମର କେବେ ଜନ୍ମଗ୍ରହଣ କରିଥିଲେ? କେବେରେ ଆମର? କେବେ କେବେ? 1897। 1800 ପିଲାମାନେ ଆମର 97ରେ ଆମର ସୁଭାଷ ଚନ୍ଦ୍ର ବୋଷ ଆମର ଜନ୍ମଗ୍ରହଣ କରିଥିଲେ। ତାହେଲେ ଗେଟୱେ ଅଫ୍ ଇଣ୍ଡିଆ ପିଲାମାନେ ଆମର କିଏ ନିର୍ମାଣ କରିଥିଲେ? ଭାରତୀୟମାନେ ତ କରିନଥିବେ ନା, ଇଂରେଜମାନେ ହିଁ କରିଥିବେ, ରାଇଟ୍ ନା? ଗେଟୱେ ଅଫ୍ ଇଣ୍ଡିଆ, ଠିକ୍ ଅଛି ନା? ଇଣ୍ଡିଆ ଗେଟ୍ ନ୍ୟୁ ଦିଲ୍ଲୀରେ, ଗେଟୱେ ଅଫ୍ ଇଣ୍ଡିଆ ପିଲାମାନେ ମୁମ୍ବାଇରେ ଆପଣଙ୍କର ରହିଛି, ରାଇଟ୍ ନା? ଆଚ୍ଛା ପିଲାମାନେ, ମହାତ୍ମା ଗାନ୍ଧୀ ଆମର କେବେ ଜନ୍ମଗ୍ରହଣ କରିଥିଲେ? ବେଳେବେଳେ ପଚାରିବ ପିଲାମାନେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତ ମହାତ୍ମା ଗାନ୍ଧୀ ଆମର କେବେ ଜନ୍ମଗ୍ରହଣ କରିଥିଲେ ରେ? 2 ଅକ୍ଟୋବର ଆମର 1869। 2 ଅକ୍ଟୋବର 1869ରେ ସେ ଆମର ଜନ୍ମଗ୍ରହଣ କରିଥିଲେ। ଆମର ପିଲାମାନେ ଯେଉଁ ନ୍ୟାସନାଲ୍ ଏନ୍ଥେମ୍କୁ ନା କେବେ ପିଲାମାନେ ଆଡ଼ପ୍ଟ କରାଗଲା? ନ୍ୟାସନାଲ୍ ଏନ୍ଥେମ୍କୁ ପିଲାମାନେ ଆମର କେବେ ଆଡ଼ପ୍ଟ କରାଗଲା? ନ୍ୟାସନାଲ୍ ଏନ୍ଥେମ୍କୁ କେବେରେ ପିଲାମାନେ? 24 ଜାନୁଆରୀ 1950। 24 ଜାନୁଆରୀ 1950ରେ ତାକୁ ଆମର କ'ଣ ନା ଆଡ଼ପ୍ଟ ଆମର କରାଗଲା, କାହାକୁ? ଆମର ନ୍ୟାସନାଲ୍ ଏନ୍ଥେମ୍କୁ, ଠିକ୍ ଅଛି? ବହୁତ ହି ବଢ଼ିଆ। ଆକୁ ପିଲାମାନେ ଯିବା, ଲାଲ ବାହାଦୁର ଶାସ୍ତ୍ରୀ କେବେ ଜନ୍ମ ହୋଇଥିଲା, କ'ଣ କରିବା ଯେ? ଆସ,
ୱାର୍ଲଡ ୱାର୍ ଟୁ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର କେବେ ଆରମ୍ଭ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର କେବେ ଆରମ୍ଭ ହେଲା? ହଁ, ଜ୍ୟୋତିର୍ମୟୀ ଉତ୍କଳ, ତୃପ୍ତି ଦାସ, କର କର, କେବେରେ ଆମର କେବେ ହେଲା? 1939 ପିଲାମାନେ ଆରମ୍ଭ ହେଲା, ଆଉ ସରିଲା କେବେରେ? 1945, ଠିକ୍ ଅଛି ନା? ପ୍ରଥମଟା ପିଲାମାନେ ଆମର 1914, ସରିଲା 1918, ସେକେଣ୍ଡଟା 1939 1945। ଭାରତର ପିଲାମାନେ ଯଦି ପଚାରେ ନା ପ୍ରଥମ ନ୍ୟୁଜ୍ ପେପର୍ ନାଁ କ'ଣ, ତାହେଲେ ତୁମେ କ'ଣ କରିବ? ବେଙ୍ଗଲ ଗେଜେଟ୍ କରିବ। କିନ୍ତୁ ଏଠି ପଚାରିଛି ପିଲାମାନେ ହିନ୍ଦୀ ନ୍ୟୁଜ୍ ପେପର୍ କ'ଣ, ହିନ୍ଦୀ ତାହେଲେ କ'ଣ ହେଇଯିବ କିରେ? ଆମର ଉଡ଼ନ୍ତ ମାରତଣ୍ଡ, ଉଡ଼ନ୍ତ ମାରତଣ୍ଡ। ଆଉ ଯଦି ପିଲାମାନେ ଆପଣଙ୍କୁ ଓଡ଼ିଆ ପଚାରି ଦିଏ ଓଡ଼ିଆ, ତାହେଲେ ତୁମେ କ'ଣ କରିବ? ଉତ୍କଳ ଦୀପିକା, ପାଙ୍କ୍ସ, ଉତ୍କଳ ଦୀପିକା, ଠିକ୍ ଅଛି ରେ। ଆଗକୁ ଯିବା, ଚାଲ କହିଛି ପିଲାମାନେ ଗଣେଶ ଫେଷ୍ଟିଭାଲ ଆମର କିଏ ଆରମ୍ଭ କରିଥିଲେ? ଗଣେଶ ଫେଷ୍ଟିଭାଲ ଆମର କିଏ ଆରମ୍ଭ କରିଥିଲେ କିଏ ରେ ପିଲାମାନେ? ଲୋକମାନ୍ୟ ତିଲକ। ବାଦାମ ବାଦାମ, ଲୋକମାନ୍ୟ ତିଲକ ପିଲାମାନେ ଆମର ଗଣେଶ ଫେଷ୍ଟିଭାଲକୁ ଆମର ଆରମ୍ଭ କରିଥିଲେ, ରାଇଟ୍ ନା? ବିଲକୁଲ। ଆଚ୍ଛା ପିଲାମାନେ, ଜାଲିଓ୍ୱାନା ବାଗ ହତ୍ୟାକାଣ୍ଡ ଏଇଟା କେବେ ହେଇଥିଲା, ମନେ ପଡ଼ୁଛି? ପଞ୍ଜାବର ଅମୃତସରଠାରେ ପିଲାମାନେ କେବେ ହେଇଥିଲା କହ ନା? 1919 ପିଲାମାନେ ଆମର ଏପ୍ରିଲ ମାସ 13 ତାରିଖରେ ଆମର 1919 ଏପ୍ରିଲ ମାସ 13 ତାରିଖରେ ଆମର ଜାଲିଓ୍ୱାନା ବାଗ ହତ୍ୟାକାଣ୍ଡ ଆମର ହେଇଥିଲା, ପୁରା ବାଦାମ। ଭାରତର ପିଲାମାନେ ପ୍ରଥମ ନ୍ୟୁଜ୍ ପେପର୍ ନାଁ କ'ଣ, ଭାରତର ପ୍ରଥମ ନ୍ୟୁଜ୍ ପେପର୍ ନାଁ କ'ଣ ଦେଖିବା କିଏ କହିପାରିବ? ଭାରତର ପ୍ରଥମ ନ୍ୟୁଜ୍ ପେପର୍ ପିଲାମାନେ ବେଙ୍ଗଲ ଗେଜେଟ୍, ବେଙ୍ଗଲ ଗେଜେଟ୍। ହିନ୍ଦୀ ପିଲାମାନେ ଆମେ କଲେ ଉଡ଼ନ୍ତ ମାରତଣ୍ଡ କଲେ, ଓଡ଼ିଆ ପିଲାମାନେ ଆମର ଉତ୍କଳ ଦୀପିକା, ଠିକ୍ ଅଛି ନା? ସାବରମତୀ ଆଶ୍ରମ ପିଲାମାନେ କିଏ ତିଆରି କରିଥିଲେ? ସାବରମତୀ ଆଶ୍ରମ ବେଳେବେଳେ ପଚାରିବ ସାବରମତୀ ଆଶ୍ରମ କେଉଁଠି ଅଛି, ଠିକ୍ ଅଛି ନା? ସେମିତି ସାବରମତୀ ଆଶ୍ରମକୁ ପିଲାମାନେ କିଏ କରିଥିଲେ ଆମର? ମହାତ୍ମା ଗାନ୍ଧୀ କରିଥିବେ, ଆଉ କିଏ କରିଥିବେ? ମହାତ୍ମା ଗାନ୍ଧୀ, ଠିକ୍ ଅଛି ନା? ବହୁତ ହି ବଢ଼ିଆ, ଆଗକୁ ଯିବାରେ। ଆଚ୍ଛା ପିଲାମାନେ, ପଲାସି ଯୁଦ୍ଧ ଆମର କେବେ ହେଇଥିଲା? ବେଟେଲ ଅଫ୍ ପଲାସି, ପଲାସି ଯୁଦ୍ଧ ଆମର କେବେ ହେଇଥିଲା, କର କର। 1700 ପିଲାମାନେ ଆମର 1757 ଆମର ପଲାସି ଯୁଦ୍ଧ ଆମର ହେଇଥିଲା, ଠିକ୍ ଅଛି ନା? ଏଇ ବଟନ୍ଟାକୁ ପିଲାମାନେ କ'ଣ କରୁଛରେ, ଦବେଇକି ଭାଙ୍ଗି ଦିଅ, ଭାଙ୍ଗି ଦିଅ ଦବେଇକି। ଆଗକୁ ଯିବା, ଭାରତର ପିଲାମାନେ ପ୍ରଥମ ଭାଇସ୍ ରୟ କିଏ ଥିଲେ? ଭାରତର ପ୍ରଥମ ଭାଇସ୍ ରୟ ଆମର କିଏ ଥିଲେ? ଲର୍ଡ଼ କେନିଂ, କିଏ ପିଲାମାନେ? ଲର୍ଡ଼ କେନିଂ ଆମର ଥିଲେ, ଲର୍ଡ଼ କେନିଂ ନା, ରାଇଟ୍? ବହୁତ ହି ବଢ଼ିଆ। ଆଉ ବେଳେବେଳେ ପିଲାମାନେ ପଚାରେ ଯେ ସ୍ୱାଧୀନ ଭାରତର ଲାଷ୍ଟ ପିଲାମାନେ ଗଭର୍ଣ୍ଣର ଜେନେରାଲ ବା ଭାଇସ୍ ରୟ କିଏ? ସ୍ୱାଧୀନ ଭାରତର, ସ୍ୱାଧୀନ ଭାରତର ଫାଷ୍ଟ ଆଉ ଲାଷ୍ଟ କିଏ ଥିଲେ କହ ନା? ସ୍ୱାଧୀନ ଭାରତର ଲର୍ଡ଼ ମାଉଣ୍ଟ ବେଟେନ, ଭେରି ଗୁଡ୍, ଭେରି ଗୁଡ୍, ଲର୍ଡ଼ ମାଉଣ୍ଟ ବେଟେନ, ଠିକ୍ ଅଛି ରେ। ମାନେ ଯେତେବେଳେ ଭାରତ ସ୍ୱାଧୀନ ହେଲା ସେହି ସମୟରେ, ଠିକ୍ ଅଛି। ଆଚ୍ଛା ପିଲାମାନେ, ବେଙ୍ଗଲର 18 ବର୍ଷରେ ପିଲାମାନେ ଜଣେ ଶହୀଦ ହେଇଥିଲେ ୱେଷ୍ଟ ବେଙ୍ଗଲର, ତାଙ୍କର ନାଁ କ'ଣ? ଯିଏ 18 ବର୍ଷରେ ପିଲାମାନେ ସିଏ ଶହୀଦ ହେଇଥିଲେ ତାଙ୍କର ନାଁ କ'ଣ? ଭେରି ଗୁଡ୍ ରେଣୁକା, ଖୁଦିରାମ ବୋଷ, ଖୁଦିରାମ ବୋଷ। ଆଚ୍ଛା ପିଲାମାନେ, ଯଦି ଆମକୁ ପଚାରେ, ଯଦି ଆମକୁ ପଚାରେ ଯେ ଭାରତର ପିଲାମାନେ ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ, ଯିଏକି ପିଲାମାନେ UGCକୁ ଇନୋଗ୍ରେସନ୍ କରିଥିଲେ, କାର୍ଯ୍ୟକାରୀ ମଧ୍ୟ କରିଥିଲେ, କିଏ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? ମୌଲାନା ଅବୁଲ କାଲାମ ଆଜାଦ, ମୌଲାନା ଅବୁଲ କାଲାମ ଆଜାଦ। ଆଉ ତାଙ୍କର ପିଲାମାନେ ଜନ୍ମଦିବସକୁ ଆମେ କେଉଁ ଦିବସ ଆକାରରେ ପାଳନ କରୁ? ତାଙ୍କର ଜନ୍ମଦିବସକୁ ଆମେ ନ୍ୟାସନାଲ୍ ଏଜୁକେସନ୍ ଡେ ଆକାରରେ ପାଳନ କରୁ। କେବେ କରିଥାଉ ନା? ନଭେମ୍ବର ମାସ 11 ତାରିଖରେ ଆମେ ନ୍ୟାସନାଲ୍ ଏଜୁକେସନ୍ ଡେ ଆକାରରେ ପାଳନ କରୁ, ରାଇଟ୍ ନା? ଆସ, ସୁଭାଷ ଚନ୍ଦ୍ର ବୋଷ ପିଲାମାନେ କାହାର ନେତୃତ୍ୱ ନେଇଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କ'ଣ? ସୁଭାଷ ଚନ୍ଦ୍ର ବୋଷ କାହାର ନେତୃତ୍ୱ ନେଇଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, କ'ଣ ପିଲାମାନେ? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଠିକ୍ ଅଛି। ଏଇଟା ପିଲାମାନେ ବାରମ୍ବାର ରିପିଟେଡ଼ଲି ଆପଣଙ୍କୁ ପଚାରିବ, ଠିକ୍ ଅଛି ନା? ୱାଇପିଙ୍ଗ ଅଫ୍ ଏଭ୍ରି ଟିୟର୍ ଫ୍ରମ୍ ଏଭ୍ରି ଆଇ, ଗୋଟେ ଗୋଟେ ପିଲାମାନେ ଆଖିର ଲୁହରୁ ବଦଲା ନିଆଯିବ। କିଏ କହୁଥିଲେ ଆମର? ଆସ୍ତେ, କିଏ ପିଲାମାନେ ଆମର?
ଜବାହରଲାଲ ନେହେରୁ କିଏରେ ଜବାହରଲାଲ ନେହେରୁ ଆମର କହୁଥିଲେ ୱାଇପିଂ ଅଫ୍ ଏଭ୍ରି ଟିୟର୍ ଫ୍ରମ୍ ଏଭ୍ରି ଆଇ ଠିକ୍ ଅଛି ନନ୍ କୋପରେସନ୍ ମୁଭମେଣ୍ଟ ପିଲାମାନେ ଆମର କେବେ ଆରମ୍ଭ ହୋଇଥିଲା ନନ୍ କୋପରେସନ୍ ମୁଭମେଣ୍ଟ ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେବେ ଆରମ୍ଭ ହେଲା କେବେରେ 1920ରେ ଆମର ନନ୍ କୋପରେସନ୍ ମୁଭମେଣ୍ଟ ଆମର ଆରମ୍ଭ ହେଲା ଠିକ୍ ଅଛି ନା ହ୍ୱାଟ୍ ୱାଜ୍ ଦ ଫାର୍ଷ୍ଟ ଟେମ୍ପୋରାରୀ ଚେୟାରମ୍ୟାନ୍ ପିଲାମାନେ ପ୍ରଥମ ଟେମ୍ପୋରାରୀ ଚେୟାରମ୍ୟାନ୍ ଆମର କିଏ ଥିଲେ ଯେମିତି ପର୍ମାନେଣ୍ଟ ପିଲାମାନେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଟେମ୍ପୋରାରୀ ପିଲାମାନେ ଆମର କିଏ ଟେମ୍ପୋରାରୀ ପିଲାମାନେ କିଏ ରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ସିଧା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ପିଲାମାନେ ସେ ଆମର ଫାର୍ଷ୍ଟ ଟେମ୍ପୋରାରୀ ଚେୟାରମ୍ୟାନ୍ ଆମର ଥିଲେ ଠିକ୍ ଅଛି ନା ବହୁତ ହି ବଢ଼ିଆ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା କହିଛି ପିଲାମାନେ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ଆମର କିଏ ଥିଲେ ପ୍ରଥମ ମହିଳା ଗଭର୍ଣ୍ଣର ରଶ୍ମି କର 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 ଲିଲିଲତା କିଏ ପିଲାମାନେ ପ୍ରଥମ ମହିଳା ତାହେଲେ ପିଲାମାନେ ଆମର କର କର ସରୋଜିନୀ ନାଇଡ଼ୁ ନାଇକି ରେ ସରୋଜିନୀ ନାଇଡ଼ୁ ତ ବହୁତ ହି ବଢ଼ିଆ ଉତ୍ତରପ୍ରଦେଶର ଯେ ଉତ୍ତରପ୍ରଦେଶର ପିଲାମାନେ ଆମର ଥିଲେ ରାଇଟ୍ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା ଦେଖିବା କ'ଣ ପଚାରିଛି ଠିକ୍ ଅଛି ଦେଖ କହିଛି ପିଲାମାନେ ଚର୍ଚ୍ଚ ଆଉ କନଭେଣ୍ଟ ଗୋଆରେ ପିଲାମାନେ ଯେଉଁ ଚର୍ଚ୍ଚ ଆଉ କନଭେଣ୍ଟ ଗୁଡ଼ା ଏଗୁଡ଼ାକୁ ପିଲାମାନେ ଆମର କିଏ ତିଆରି କରିଥିଲେ କହନା ଗୋଆକୁ ପିଲାମାନେ ସର୍ବପ୍ରଥମେ କେଉଁମାନେ ଆସିଥିଲେ ଆମର ପର୍ତ୍ତୁଗ୍ରୀଜ୍ମାନେ ନା ପର୍ତ୍ତୁଗ୍ରୀଜ୍ ତାହେଲେ ଅଭିୟସ୍ଲି ପିଲାମାନେ ପର୍ତ୍ତୁଗ୍ରୀଜ୍ମାନେ ହିଁ କରିଥିବେ ନା ପର୍ତ୍ତୁଗ୍ରୀଜ୍ମାନେ ହିଁ ରାଇଟ୍ ନା ଦେଖ ପିଲାମାନେ 1617 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପର୍ମିସନ୍ ପିଲାମାନେ କିଏ ଦେଲା ବାଣିଜ୍ୟ ବେପାର କରିବା ପାଇଁ ଆମର ପର୍ମିସନ୍ କିଏ ଦେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଏ ଦେଇଥିଲା ରେ କୁହ ଜାହାଙ୍ଗୀର ପିଲାମାନେ ଜାହାଙ୍ଗୀର ଆମର ପର୍ମିସନ୍ ଦେଇଥିଲା ରାଇଟ୍ ନା ଜାହାଙ୍ଗୀର ପିଲାମାନେ ଆମର ପର୍ମିସନ୍ ଦେଇଥିଲା କେଉଁଥିପାଇଁ ପିଲାମାନେ ଆମର ଯେ ବାଣିଜ୍ୟ ବେପାର କରିବା ପାଇଁ ଆଉ ଠିକ୍ ଅଛି 1905ରେ ପିଲାମାନେ ଯେଉଁ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା ବା ବଙ୍ଗ ବିଭାଜନ ହେଲା ଏଇଟା ପିଲାମାନେ କିଏ କରିଥିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ କିଏ ରେ ଲର୍ଡ଼ କର୍ଜନ୍ ନା ରାଇଟ୍ ବହୁତ ହି ବଢ଼ିଆ ରାଇଟ୍ ଆକୁ ପିଲାମାନେ ଯିବା ଆଚ୍ଛା ପିଲାମାନେ କାକୋରୀ କନ୍ସ୍ପିରେସି ମନେ ପଡ଼ୁଛି ନା ରେ କାକୋରୀ କନ୍ସ୍ପିରେସି ସହିତ ଆମର କିଏ ଜଡ଼ିତ ବେଳେବେଳେ ପଚାରିବ କାକୋରୀ କନ୍ସ୍ପିରେସି ସୂର୍ୟା ସେନ୍ କିଏ ପିଲାମାନେ ସୂର୍ୟା ସେନ୍ ସୂର୍ଯ୍ୟ କୁମାର ଯାଦବ କହିବନି ସୂର୍ଯ୍ୟା ସେନ୍ ତ ପିଲାମାନେ କେବେ ହେଇଥିଲା କହନା କେବେ ହେଇଥିଲା କେବେ ହେଇଥିଲା ରେ ଆମର 38 ପିଲାମାନେ କେବେ ହେଇଥିଲା ରେ 1925ରେ କେଉଁଟା ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ ହେବ କେତେ 37 ନମ୍ବର ଯେ କେମିତିରେ ପାର୍ଟିସନ୍ ଅଫ୍ ବେଙ୍ଗଲ ଥୋଇଣା ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ ବଙ୍ଗ ବିଭାଜନ ପରା ଲର୍ଡ଼ କର୍ଜନ୍ ନା ଆକୁ ଯିବା କହିଛି ପିଲାମାନେ ଆମର ପ୍ରଥମ ମହିଳା ପିଲାମାନେ ଲେଡ଼ି ଗଭର୍ଣ୍ଣର ପିଲାମାନେ କିଏ ଥିଲା ପ୍ରଥମ ମହିଳା ଗଭର୍ଣ୍ଣର ୟେସ୍ ବବିତା ୟେସ୍ କିଏ ରେ ଆମର କର କର ହଁ ଚିତ୍ଗଙ୍ଗ ଆର୍ମୋରୀ ତ ଆଚ୍ଛା ଆଚ୍ଛା ଚିତ୍ଗଙ୍ଗ ଆର୍ମୋରୀ ପିଲାମାନେ ସୂର୍ଯ୍ୟା ସେନ ପ୍ରଥମ ମହିଳା ଗଭର୍ଣ୍ଣର ପିଲାମାନେ ସରୋଜିନୀ ନାଇଡ଼ୁ ଆକୁ ଯିବାରେ କ'ଣ ପଚାରିଛି ଦେଖ କେଉଁଟା ପିଲାମାନେ ଠିକ୍ ନୁହେଁ ବୋଲି ପଚାରିଛି କାହାର ଏଡ଼ିଟର୍ ସମ୍ପର୍କରେ ଠିକ୍ ନୁହେଁ ବୋଲି ଆମକୁ ପଚାରିଛି କେଉଁଟା କିରେ ସନ୍ଧ୍ୟା ପିଲାମାନେ ଆମର ବାରିନ୍ଦର ଘୋଷ ଆମର ନଥିଲେ ଠିକ୍ ଅଛି ନା ସନ୍ଧ୍ୟା ଆମର ବାରିନ୍ଦର ଘୋଷ ନଥିଲେ ଠିକ୍ ଅଛି ଏଇଟାକୁ ପିଲାମାନେ ଆମର କିଏ କରିଥିଲେ କହନା ଆଉ ଜଣେ କିଏ କରିଥିବେ ଆଉ ଠିକ୍ ଅଛି ହଉ ଚାଲ ଆକୁ ଯିବା ବନ୍ଦେ ମାତରମ୍ ପିଲାମାନେ ଆମର ଏଇଟା କେଉଁ ବହିରୁ ଲେଖା ହେଇଛି ବନ୍ଦେ ମାତରମ୍ଟା ଆମର କେଉଁ ବହିରୁ ଲେଖା ହେଇଛି ବୋଲି ପଚାରିଛି ପାଞ୍ଚ କର ପିଲାମାନେ ଠିକ୍ ଅଛି ବନ୍ଦେ ମାତରମ୍ ପିଲାମାନେ କେଉଁ ବହିରେ ଆନନ୍ଦ ମଠ କେଉଁଠୁ ପିଲାମାନେ ଆନନ୍ଦ ମଠ ଠିକ୍ ଅଛି ଆଉ ବନ୍ଦେ ମାତରମ୍ ପିଲାମାନେ କିଏ ଲେଖିଛନ୍ତି ରେ ବଙ୍କିମଚନ୍ଦ୍ର ଚାଟାର୍ଜୀ ବା ଚଟ୍ଟୋପାଧ୍ୟାୟ ଯାହା କହିବ ଠିକ୍ ଅଛି ଦ ଓନ୍ଲି ଭାଇସ୍ରୟ ଟୁ ବି ଆସାସିନେଟେଡ୍ ଇନ୍ ଇଣ୍ଡିଆ ଜଣେ ମାତ୍ର ଭାଇସ୍ରୟ ଥିଲେ ତାଙ୍କୁ ପିଲାମାନେ ମାରି ଦିଆହେଇଥିଲା ବା ସେ ମରିଥିଲେ ଭାରତରେ ତାଙ୍କୁ ମାରି ଦିଆହେଇଥିଲା ତାଙ୍କର ନାଁ କ'ଣ ଜଣେ ମାତ୍ର ଭାଇସ୍ରୟ କିଏ ପିଲାମାନେ କହନା ଲର୍ଡ଼ ମାୟୋ ସିଏ ଜଣେ ମାତ୍ର ପିଲାମାନେ ଶହୀଦ ହେଇଥିଲେ କହିପାର ଶହୀଦ ତ ନୁହେଁ ମାରି ଯାଇଥିଲେ ଚାଲ
थियोसोफिकल सोसाइटी रो पिला माने हमरो फाउंडर किए, थियोसोफिकल सोसाइटी रो फाउंडर हमरो किए, यस पिला माने एचपी, थियोसोफिकल है, थियोसोफिकल तारो प्रेसिडेंट पिला माने आनी बेसांत थिले, तारो प्रेसिडेंट आनी बेसांत थिले, किंतु एठी पचारे छि फाउंडर, तो एचपी बालवाट्सकी बा तुमे मैडम बालवाट्सकी भी कहि पारो, एचपी बालवाट्सकी बा मैडम बालवाट्सकी कहिबो, ठीक अच्छे ना। पिला माने आईएनसी रो प्रथम महिला प्रेसिडेंट किए थिले, आईएनसी रो प्रथम महिला प्रेसिडेंट किए थिले, किए थिले पिला माने आनी बेसांत ना, आनी बेसांत आमर प्रथम महिला प्रेसिडेंट, आउ जदि पिला माने पुरुष कहिथांता ताले आमर डब्ल्यू सी बनर्जी, पुरुष हेले डब्ल्यू सी बनर्जी आ महिला हेले पिला माने आमर आनी बेसांत, ठीक अच्छे। आगे पिला माने जीवा आईएनसी पिला माने दुई भागरे विभक्त केबे हे गला, आईएनसी तो पिला माने पूर्वरु मिसिकी थिले ना, पुनी सेने दुई भाग केबे हे गले, गोटे नरम दल आ गोटे गरम दल केबे हला, 1900 पिला माने हमर 7 रे ना, 1907 रे हमर सूरत अधिवेशन रे सेने अलगा हे गले, राइट। किछि दल पिला माने नरम हे गले आ किछि गरम, राइट। आकु जिवारे महात्मा गांधी पिला माने हमर कहा सहित जड़ित नुहे, विश्व भारती तो पिला माने रवींद्रनाथ टागोर ना, विश्व भारती आमर रवींद्रनाथ टागोर, ठीक अच्छे। भारत रे पिला माने इंग्रजी शिक्षार प्रचार आ प्रचार पई माने प्रसार पई मेनली किए दाई, जो जगार भी इंग्लीश एजुकेशन वार्डटा थिबो तुम्हें कौन करिवो रे, जो जगार भी इंग्लीश एजुकेशन वार्डटा थिबो तुम्हें कौन करिवो, मकाउलेक मिनुट्स करिवो, कौन करिवो रे, मकाउलेक मिनुट्स, इंग्राजी शिक्षार प्रचार आ प्रसार पई मकाउलेक मिनट्स थाए। अच्छा पिला माने गांधीजी राजनैतिक गुरु किए थे, गांधीजी राजनैतिक गुरु आमर किए थे, गांधीजी गायो गायो किए थे रे, गोपाल कृष्ण गोखले, गोपाल कृष्ण गोखले आमर गांधीजी राजनैतिक गुरु आमर थे। अच्छा पिला माने वाहाबी मूवमेंट यार मूल उद्देश्य कौन थिला, वाहाबी मूवमेंट रो मूल उद्देश्य कौन थिला बोली पचारे छी, वहाबी मूवमेंट, वहाबी मुस्लिम को पिला माने इस्लाम को, सॉरी इस्लाम को पिला माने प्यूरीफाई करिया पई वहाबी मूवमेंट आमर आरंभ होइतिला, ठीक अच्छे रे। गांधीजी पिला माने आमर जो सत्याग्रह पिला माने आरंभ करथिले एटा कोथि पई करथिले कोना, ना गांधीजी सत्याग्रह, गांधीजी परा सब से सत्य वाला पार्टी, सत्य सत्य आउ अहिंसा, कौन पिला माने अहिंसा आउ सत्य दरकार महात्मा गांधी को, ठीक अच्छे ना, बिल्कुल बहुत ही बढ़िया। आगे जीवारे आर्य समाज रो प्रतिष्ठाता पिला माने किए, पिला माने जो माने काचु कुंडिया भलिया करिनो करि देबो ने रे, कौन करूछो कोना, समस्त को हे जाओ हे हे कर, कहि पिला माने आर्य समाज, आर्य समाज रो पिला माने हमरो प्रतिष्ठाता किए किए रे, बापा स्वामी दयानंद सरस्वती, आउ से पिला माने आपण कहि पारंती से पिला माने गोटे बही लिखिथिले, से बही रो ना कोन करे सत्यार्थ प्रकाश, से बही रो ना होची पिला माने अमर कोन करे सत्यार्थ प्रकाश, ठीक अच्छे ना, बिल्कुल। आकु आपण को पाई जीवा देखिबा कोन पचारी छी, जेते बेले अच्छा आईएनसी रो पिला माने प्रथम अधिवेशन रे प्रेसिडेंट किए थिले, आपण एमती भी कहि पारंती जे इंडियन नेशनल कांग्रेस रो प्रथम प्रेसिडेंट किए थिले, किए रे, किए पिला माने हमर डब्ल्यू सी बनर्जी ना पिला माने, उमेश चंद्र बनर्जी बा डब्ल्यू सी बनर्जी, राइट ना, बहुत ही बढ़िया। आ महिला हेले पिला माने आनी बेसांत, महिला हेले हमर आनी बेसांत। आकु जिवारे कोइछि पिला माने सुभाष चंद्र बोस आमर को पार्टी आमर गठन करथिले, सुभाष चंद्र बोस कौन करथिले रे, आजाद हिंद सेना नाई फॉरवर्ड ब्लॉक, क्यों पिला माने फॉरवर्ड ब्लॉक, केबे कहो ना 1939 ना जेबे से आईएनसी रो प्रेसिडेंट पदवी रो छाड़िले देन से आमर गठन कले फॉरवर्ड ब्लॉक, ठीक अच्छे ना। आगे पिला माने जीवा महात्मा गांधी पिला माने कोटा को आमर सपोर्ट करु न थिले बोली पचारी छी, क्या रे कोटा को सपोर्ट कर न थिले को, हेवी इंडस्ट्री से कहते बाबू ये कौन हेवी इंडस्ट्रीज बसेबो ना कि सहे, टे हालका इंडस्ट्रीज बसाओ,
ହେଭି ଇଣ୍ଡଷ୍ଟ୍ରିଡ଼ ମାନେ ତୁମେ କ'ଣ କରିବ ହେଁ, ଆଗକୁ ଚାଲ ଯିବା କହିଛି ପିଲାମାନେ। ଗାଦ୍ଦାର ପାର୍ଟି ସହିତ ଆମର କିଏ ସମ୍ପୃକ୍ତ ନଥିଲେ? ଗାଦ୍ଦାର ପାର୍ଟି, ହମ୍ ଗାଦ୍ଦାର ହେଁ, ପାକିସ୍ତାନ ମେ ଆକେ ତୁମ ଜବଲ କା କବଲା କାର କରେଗା, ଆସ କର, ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ ରହିଗା। କିଏ ରେ? ବାବା ଗୁରୁଦିତ ସିଂ। ବାବା ଗୁରୁଦିତ ସିଂ ପିଲାମାନେ ଆପଣଙ୍କର ଗାଦ୍ଦାର ପାର୍ଟି ସହିତ ଆମର ସମ୍ପୃକ୍ତ ନଥିଲେ। ଲାଲା ହରଦୟାଲ, ମହମ୍ମଦ ବାର୍ତୁଲ୍ଲା, ସୋହନ ସିଂ ଭାକନା, ଏସବୁ ପିଲାମାନେ ଆମର ଥିଲେ। ହଉ ଚାଲ, ଆଚ୍ଛା ପିଲାମାନେ, ଜଣେ ମାତ୍ର ଭାରତୀୟ ଯିଏକି ପିଲାମାନେ ବ୍ରିଟିଶମାନଙ୍କର ପିଲାମାନେ ସାମ୍ରାଜ୍ୟକୁ ଯାଇଥିଲେ ବା ବ୍ରିଟିଶମାନଙ୍କର ସେଠି ଯାଇଥିଲେ, ଜଣେ ଭାରତୀୟ କିଏ କହୁନା? ବ୍ରିଟିଶମାନଙ୍କର ପିଲା ଯାଇଥିଲେ କିଏ ରେ? ଦାଦା ଭାଇ ନାରୋଜୀ, ଦାଦା ଭାଇ ନାରୋଜୀ। ତାଙ୍କୁ ପିଲାମାନେ ଆମେ ଆଉ କ'ଣ ବୋଲି କହୁ ରେ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କହିଥାଉ, ଦାଦା ଭାଇ ନାରୋଜୀ। ଆମେ ଜାଣିଛେ ପିଲାମାନେ ଭାରତର ପ୍ରଥମ ରାଜଧାନୀ କୋଲକାତା ଥିଲା, ତାକୁ ପିଲାମାନେ ଆମର ଦିଲ୍ଲୀକୁ କରାଗଲା। ତ କୋଲକାତାରୁ ପିଲାମାନେ ଦିଲ୍ଲୀ ଆମର କିଏ କରିଥିଲେ? କୋଲକାତାରୁ ଦିଲ୍ଲୀ ଆମର କିଏ କରିଥିଲେ? ୟେସ୍ ପିଲାମାନେ, କିଏ ଗଲେ କହନା? ହାଡ଼ି, ହାଡ଼ି, ଲର୍ଡ଼ ହାଡ଼ିଙ୍ଗ, ଲର୍ଡ଼ ହାଡ଼ିଙ୍ଗ। ଆଉ ସେ ପିଲାମାନେ ଆଉ କ'ଣ କରିଥିଲେ କହନା? ପାର୍ଟିସନ୍ ଅଫ୍ ବେଙ୍ଗଲକୁ ମଧ୍ୟ କ୍ୟାନସେଲ୍ କରିଥିଲେ, ବଙ୍ଗ ବିଭାଜନକୁ ମଧ୍ୟ କ୍ୟାନସେଲ୍ କରିଥିଲେ। କେବେ ମନେ ପଡ଼ୁଛି ନା, କେବେ ମନେ ଅଛି ନା, 1911ରେ, 1911, ଠିକ୍ ଅଛି ନା? କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ପିଲାମାନେ ଆମକୁ ଦରକାର, ଭାରତ ଛାଡ଼ିକି ପଳାଅ, 1942 ପିଲାମାନେ ଅଗଷ୍ଟ 8ରେ। ତ ଏଇଟା ପିଲାମାନେ କେଉଁ ଅଧିବେଶନରେ ଆପଣଙ୍କର ସ୍ଥିର କରାଗଲା ଯେ ଏମାନଙ୍କୁ ପଠାଇବା? କେଉଁ ଅଧିବେଶନ ପିଲାମାନେ? ୱାର୍ଦ୍ଧା, ୱାର୍ଦ୍ଧା ସମ୍ମିଳନୀ, ୱାର୍ଦ୍ଧା, ଠିକ୍ ଅଛି ରେ? କହିଛି ପିଲାମାନେ କମ୍ୟୁନାଲ୍ ଭୋଟିଂ ସିଷ୍ଟମ୍, ମାନେ ହିନ୍ଦୁମାନଙ୍କ ପାଇଁ ଅଲଗା, ମୁସଲିମମାନଙ୍କ ପାଇଁ ଅଲଗା, କିଏ କରୁଥିଲେ କୁହନା? ଡିଭାଇଡ଼୍ ଆଣ୍ଡ ରୁଲ୍ ପ୍ରଥମେ କିଏ କରିଥିଲେ କୁହ? ୟେସ୍ ପିଲାମାନେ, 1909ରେ, 1909ରେ କିଏ? ମର୍ଲେ ମିଣ୍ଟୋ, ପରା ମର୍ଲେ ମିଣ୍ଟୋ, ଏଇ ପରା ଚଣ୍ଡାଳ ମର୍ଲେ ମିଣ୍ଟୋ, ଠିକ୍ ଅଛି ନା? କମ୍ୟୁନାଲ୍ ସିଷ୍ଟମ୍ ଅଫ୍ ଭୋଟିଂ, ହିନ୍ଦୁମାନଙ୍କ ପାଇଁ ଅଲଗା, ମୁସଲିମମାନଙ୍କ ପାଇଁ ଅଲଗା, ଏମିତି କହୁଥିଲେ, ଠିକ୍ ଅଛି? ଇନ୍କ୍ଲାବ୍, ଜିନ୍ଦାବାଦ, ଏଇଟା ପିଲାମାନେ ଆମର ସ୍ଲୋଗାନ କିଏ ଦେଇଥିଲେ ବୋଲି ପଚାରିଛି? ଇନ୍କ୍ଲାବ୍ ଜିନ୍ଦାବାଦ, ଏଇ ସ୍ଲୋଗାନ ଆମର କିଏ ଦେଇଥିଲେ କେଉଁ ପିଲାମାନେ? ଗଲାପି ଗଲାପି କିଏ ରେ? ହସରତ ମହାନି, ହସରତ ମହାନି ପିଲାମାନେ ଆମ ଦେଇଥିଲେ, ଠିକ୍ ଅଛି ରେ? କହିଛି ପିଲାମାନେ ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍, ଏହାର ପିଲାମାନେ ଫାଉଣ୍ଡର କିଏ ବୋଲି ପଚାରିଛି? ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ର ଫାଉଣ୍ଡର ପିଲାମାନେ ଆମକୁ ପଚାରିଛି କିଏ ବୋଲି ପଚାରିଛି? ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ ଏହାର ଫାଉଣ୍ଡର କିଏ? କିଏ ପିଲାମାନେ? ରେଣୁକା, ଭେରି ଗୁଡ଼, ଭେରି ଗୁଡ଼ରେ, କେଶବ ଚନ୍ଦ୍ର ସେନ, କେଶବ ଚନ୍ଦ୍ର ସେନ ହେଉଛନ୍ତି ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ର ଆମର ଫାଉଣ୍ଡର। ଏଇଟା କେବେ ହେଇଥିଲା? ଆମର 1870ରେ, ଆଗକୁ ଯିବାରେ। ଆଚ୍ଛା ପିଲାମାନେ, ସିଭିଲ୍ ସର୍ଭିସ୍ ଆମର କେଉଁ ଭାଇସ୍ ରୟଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତେଣୁକରି ତାଙ୍କୁ, ଆରେ ବୁଙ୍ଗୁଲି, ବୁଙ୍ଗୁଲି ଅଛି ରେ, ବୁଙ୍ଗୁଲି, ତେଣୁକରି ତାକୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ରେ? ତାକୁ ପିଲାମାନେ କୁହାଯାଏ ଆମର ଫାଦର୍ ଅଫ୍ ସିଭିଲ୍ ସର୍ଭିସ୍ ବୋଲି କୁହାଯାଏ। କିଏ ରେ? ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି। ଆଗକୁ ପିଲାମାନେ ଯିବା, କହିଛି ଆମର ଦେଖ, ହୁ ୱାଜ୍ ଦ ପ୍ରେସିଡ଼େଣ୍ଟ ଅଫ୍ INC? ଯେତେବେଳେ ପିଲାମାନେ ଭାରତ ସ୍ୱାଧୀନ ପାଇଲା ନା ପିଲାମାନେ, ସେହି ସମୟରେ ଭାରତର ପିଲାମାନେ INC ର ପ୍ରେସିଡ଼େଣ୍ଟ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡ଼େଣ୍ଟ କିଏ ଥିଲେ ଯେତେବେଳେ ସ୍ୱାଧୀନ ପାଇଲା? ଭେରି ଗୁଡ଼ ମାନସୀ, ଜେବି କ୍ରିପ୍ଲାନି। କିଏ ରେ? ଜେବି କ୍ରିପ୍ଲାନି, ଜେବି କ୍ରିପ୍ଲାନି ପିଲାମାନେ ଆମର ପ୍ରେସିଡ଼େଣ୍ଟ ଥିଲେ ଯେତେବେଳେ ଭାରତ ସ୍ୱାଧୀନ ପାଇଲା, ଠିକ୍ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ଆଚ୍ଛା ପିଲାମାନେ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ଆମେ କାହାକୁ କହୁ କହନା? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡ଼ୁଙ୍କୁ ଆମେ କହୁ। ତ ସରୋଜିନୀ ନାଇଡ଼ୁଙ୍କୁ ପିଲାମାନେ ଏ ଯେଉଁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ଏଇ ଉପାଧିଟା ତାଙ୍କୁ କିଏ ଦେଇଥିଲେ ବୋଲି ପଚାରିଛି? କିଏ ଦେଇଥିଲେ ଆମର? ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ପିଲାମାନେ ତାଙ୍କୁ ଆମର ଉପାଧିଟାକୁ ଦେଇଥିଲେ, ଠିକ୍ ଅଛି ନା? ବହୁତ ହି ବଢ଼ିଆ। ଆଗକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। ହୁ ୱାଜ୍ ରେସ୍ପନ୍ସିବୁଲ୍ ଫର୍ ଦ ଇଣ୍ଟିଗ୍ରେସନ୍ ଅଫ୍ ପ୍ରିନ୍ସଲି ଷ୍ଟେଟ୍ସ ଇନ୍ ଟୁ ଦ ଇଣ୍ଡିଆନ୍ ୟୁନିଅନ୍ ଆଫ୍ଟର୍ ଇଣ୍ଡିପେଣ୍ଡେନ୍ସ? ମୁଁ ଦେଇଥିଲି କହୁଛି,
ପିଲାମାନେ କିଛି କିଛି ଏମିତି ରାଜ୍ୟ ଥିଲା ଯେଉଁଗୁଡ଼ାକି ଭାରତ ଠାରୁ ଅଲଗା ହୋଇଥାନ୍ତା, କିନ୍ତୁ ସିଏ ପିଲାମାନେ ସବୁଗୁଡ଼ାକୁ ଏକାଠି କରିଦେଲେ। ସେଥିପାଇଁ ବହୁତ ତାଙ୍କୁ ମାନନ୍ତି। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ଲୌହ ମାନବ ପରା ସିଏ, ଲୌହ ମାନବ। ଠିକ୍ ଅଛି, ଆକୁ ପିଲାମାନେ ଯିବା। ଆଚ୍ଛା ପିଲାମାନେ, ଆନନ୍ଦ ମଠ ଏଇ ବହିର ଲେଖକ କିଏ? ଆନନ୍ଦ ମଠ ଏଇ ବହିର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟ୍ଟାର୍ଜୀ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ, ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ। ଠିକ୍ ଅଛି ନା, ଏଇଟାକୁ ପିଲାମାନେ ପ୍ରଥମ ଥର ପାଇଁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହିନ୍ଦୁମାନଙ୍କୁ ବଢ଼ାଅ ବୋଲି କହୁଥିଲେ? କିଏ ରେ? ରାଜ କ୍ରିଷ୍ଣା, ରାଜ କ୍ରିଷ୍ଣା। କିଏ ରେ? ରାଜ କ୍ରିଷ୍ଣା। ଏ ପିଲାମାନେ ପ୍ରଥମ ଥର ପାଇଁ ଆକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି ନା, ସେ କହୁଥିଲେ ବାବୁ ବଢ଼ାଅ, ହିନ୍ଦୁ ରେଟ୍ ଅଫ୍ ଗ୍ରୋଥକୁ ବଢ଼ାଅ। ଠିକ୍ ଅଛି, ଆକୁ ପିଲାମାନେ ଯିବା। ହ୍ୱିଚ୍ ଅଫ୍ ଦ ଫଲୋଇଂ ୱାଜ୍ ନଟ୍ ଆକ୍ଟିଭଲି ଏନ୍ଗେଜ୍ଡ ଇନ୍ ସୋସିଓ ରିଲିଜିୟସ୍ ମୁଭମେଣ୍ଟ? କିଏ ପିଲାମାନେ ନଥିଲେ? ରାଜା ରାମମୋହନ ରାୟ ତ ପିଲାମାନେ ଆମର ଥିଲେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବି ଆମର ଥିଲେ, ଜ୍ୟୋତିରାଓ ଆଉ ଗୋବିନ୍ଦ ରାଓ ଫୁଲେ ବି ଆମର ଥିଲେ, କିନ୍ତୁ ଭରତେଣ୍ଡୁ ହରିଶ୍ଚନ୍ଦ୍ର କେଉଁଠି ଥିଲେ କୁହ ନା? ନଥିଲେ ନା। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପିଲାମାନେ ଆପଣ କହିବେ ୱିଡୋ ରିମ୍ୟାରେଜ୍, ଜ୍ୟୋତିରାଓ ଆଉ ଗୋବିନ୍ଦ ରାଓ ଫୁଲେ ସତ୍ୟଶୋଧକ। ତାହେଲେ ଅପ୍ସନ୍ ନମ୍ବର ଡି ନା, ବହୁତ ହି ବଢ଼ିଆ। ଆଚ୍ଛା ଭାରତକୁ ପିଲାମାନେ ସର୍ବପ୍ରଥମେ କେଉଁମାନେ ଆସିଥିଲେ? ପିଙ୍କସ। କେଉଁମାନେ? ପିଙ୍କସ ମାନେ ଆସିଥିଲେ, ପିଙ୍କସ। ଭାରତକୁ ସର୍ବପ୍ରଥମେ କେଉଁମାନେ ଆସିଥିଲେ କର ଦେଖିବା? ପର୍ତ୍ତୁଗ୍ରୀଜ୍ମାନେ ଆମର ଆସିଥିଲେ। କିଏ ରେ? ପର୍ତ୍ତୁଗ୍ରୀଜ୍ମାନେ ଆମର ଆସିଥିଲେ ଭାରତକୁ। ଠିକ୍ ଅଛି, ଆଚ୍ଛା ପିଲାମାନେ ପଚାରିଛି, ଇଂରେଜମାନେ ତ ପିଲାମାନେ ପ୍ରଥମରୁ ପାୱାରରେ ନଥିଲେ, କେଉଁ ଯୁଦ୍ଧ ପରେ, କେଉଁ ଯୁଦ୍ଧ ପରେ ସେମାନେ କ୍ଷମତାକୁ ଆସିଲେ? ମନେ ପଡ଼ୁଛି ନା, ଟ୍ରେଡ୍ ଟୁ ଟେରିଟୋରି, ସବୁ ଥିଓରି ଆମେ ୟୁଟ୍ୟୁବରେ କରିଛେ, କେଉଁ ଯୁଦ୍ଧ ପରେ? ଏସ୍ ପିଲାମାନେ, ପଲାଶୀ। ଆଉ କହିପାରିବ ପିଲାମାନେ ପଲାଶୀ ଯୁଦ୍ଧ କେବେ ହେଇଥିଲା କହ ନା? 1700 ପିଲାମାନେ ଆମର 1757। ଅଭିନବ ଭାରତ ୱାଜ୍ ଫାଉଣ୍ଡେଡ଼୍ ଇନ୍ 1904 ଏଜ୍ ଏ ସିକ୍ରେଟ୍ ସୋସାଇଟି ଅଫ୍ ରିଭଲ୍ୟୁସନାରିଜ୍ ବାଇ। ଅଭିନବ ଭାରତ ପିଲାମାନେ ଆମର ଏଇଟାକୁ କିଏ ପିଲାମାନେ ଆମର ଫାଉଣ୍ଡେଡ଼୍ କରିଥିଲେ ବୋଲି କହିଛି? ଅଭିନବ ଭାରତ। କ୍ୱେଶ୍ଚିନ୍ ନମ୍ବର 71 କିଏ କରିଥିଲେ କହନା ଦେଖି? ଭିଡ଼ି ସାଭରକର, ଭିଡ଼ି ସାଭରକର, ଅଭିନବ ଭାରତ। ଆଚ୍ଛା ପିଲାମାନେ, ଭାରତୀୟମାନେ କହିଲେ ଆମେ ଇଂରେଜମାନଙ୍କର କୌଣସି ବି ଜିନିଷକୁ ବ୍ୟବହାର କରିବୁନି, ଯା କରିବୁନି ମାନେ କରିବୁନି, ଆମେ କେବଳ ଭାରତର ଜିନିଷକୁ ବ୍ୟବହାର କରିବୁ। ଏଇଟା ପିଲାମାନେ କେବେ କହିଲେ? ଭେରି ଗୁଡ଼୍ ସାତୁ, ସାତୁ। ଯେତେବେଳେ ଇଂରେଜମାନେ କହିଲେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେବ, ବଙ୍ଗକୁ ବିଭାଜନ କରିଦିଆଯିବ, ଭାରତୀୟମାନେ କହିଲେ ବେଶୀ ପାୱାର ଦେଖାଉଛ, ଆମେ ତୁମର କୌଣସି ବି ଜିନିଷକୁ ବ୍ୟବହାର କରିବୁନି, ଯା। ଠିକ୍ ଅଛି ନା, ଆଗକୁ ଯିବା। ଆଚ୍ଛା ପିଲାମାନେ, 1857 ହେଉଛି ଆମର ଭାରତର ପ୍ରଥମ ପିଲାମାନେ ଯୁଦ୍ଧ କହିବାର, ଏଇଟା କିଏ କହୁଥିଲେ? ଏଇଟା ପିଲାମାନେ କିଏ କହୁଥିଲେ? କ୍ୱେଶ୍ଚିନ୍ ନମ୍ବର 73 ସ୍ୱାଧୀନତା ପାଇଁ କିଏ କହୁଥିଲେ ରେ? ଭିଡ଼ି ସାଭରକର ପିଲାମାନେ, ଭିଡ଼ି ସାଭରକର କହୁଥିଲେ ଯେ 1857 ଯେଉଁ ପିଲାମାନେ ଆମର ବିଦ୍ରୋହ ହୋଇଥିଲା, ଏଇଟା ପ୍ରଥମ ବିଦ୍ରୋହ ବୋଲି ଏଇଟା ଭିଡ଼ି ସାଭରକର ଆମର କହୁଥିଲେ। ଆଗକୁ ଯିବା। ଆଚ୍ଛା ପିଲାମାନେ, ଡ୍ରାଫ୍ଟିଂ କମିଟିର ଆମର ଚେୟାରମ୍ୟାନ୍ ପିଲାମାନେ କିଏ ଥିଲେ? ଡ୍ରାଫ୍ଟିଂ କମିଟିର ଆମର ଚେୟାରମ୍ୟାନ୍ ଆମର କିଏ ଥିଲେ? ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ରେ ଆମର? ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକର ଆମର ଡ୍ରାଫ୍ଟିଂ କମିଟିର ଆମର ଚେୟାରମ୍ୟାନ୍ ଆମର ଥିଲେ, ରାଇଟ୍। ଆଗକୁ ଯିବାରେ, ସର୍ବୋଦୟା ପିଲାମାନେ କହିଲେ ତୁମେ କ'ଣ ବୁଝ? ସର୍ବୋଦୟା କହିଲେ ତୁମେ କ'ଣ ବୁଝ? ସର୍ବୋଦୟା। କ୍ୱେଶ୍ଚିନ୍ ନମ୍ବର 82 ସର୍ବୋଦୟା, ଆସ୍ତେ ଆସ୍ତେ, ସର୍ବୋଦୟା ତାମାନେ ପିଲାମାନେ ଗୋଟେ ନୂଆ ସୋସାଇଟି ଯେଉଁଥିରେ ପିଲାମାନେ ସମସ୍ତଙ୍କୁ ଆମେ ସମାନ ଟାଇପ୍ର ଦେଖିବା। ଦ ବର୍ଥ ଅଫ୍ ଏ ନ୍ୟୁ ସୋସାଇଟି ବେସ୍ଡ ଅନ୍ ଏଥିକାଲ ଭ୍ୟାଲ୍ୟୁଜ୍। ଠିକ୍ ଅଛି, ଆସ୍ତେ ଆଗକୁ ଯିବା। ଆଚ୍ଛା ପିଲାମାନେ, ଆମର ଯେଉଁ କ୍ୟାବିନେଟ୍ ମିଶନ୍ ପ୍ଲାନ୍ 1946 ପିଲାମାନେ ହେଇଥିଲା, ଏହାର ନେତୃତ୍ୱ ପିଲାମାନେ ଆମର କିଏ ନେଇଥିଲେ ବୋଲି ପଚାରିଛି? କ୍ୟାବିନେଟ୍ ମିଶନ୍ର ପିଲାମାନେ ନେତୃତ୍ୱ କିଏ ନେଇଥିଲେ ବୋଲି ପଚାରିଛି?
1946 रे किए सार पेथिक लॉरेंस सार लॉर्ड लिदगो नहीं रे लॉर्ड लिदगो भी सही समय रे थिले ठीक अच्छे केते टैलेंटेड पिला अछंती एठी केते जल्दी जल्दी आंसर दउ छ मा टैलेंटेड तो भयानक भयानक मा तुम्हें डोरी जीवो रे डोरी जीवो केवे आस आकु पिला मन जीवा गांधीजी को पिला मैंने प्रथम सत्याग्रह ना कौन बोली पचारे गांधीजी प्रथम सत्याग्रह ना कौन कौन कह रहे प्रथम पिला मैंने चंपारण ना चंपारण राइट ना चंपारण पिला मैंने केवे हेतला कोना 1917 खेड़ा पिला मैंने अमर केवे खेड़ा 1918 ताले गांधीजी प्रथम पिला मैंने हेजबा अमर कौन करे चंपारण ठीक अछि आकु अपन को पई जीवा कोई पिला मैंने प्रथम गवर्नर जनरल ଭାରତର ପିଲାମାନେ କିଏ ଭାରତର ତ ନାହିଁ ସ୍ୱାଧୀନ ଭାରତର ସ୍ୱାଧୀନ ଭାରତର ପିଲାମାନେ ଆମର କିଏ ଥିଲେ ସ୍ୱାଧୀନ ଭାରତର କିଏ ଥିଲେ କର ଏସ୍ ପିଲାମାନେ ସି ରାଜଗୋପାଳଚାରୀ ସି ରାଜଗୋପାଳଚାରୀ ଆମର ଥିଲେ ସି ରାଜଗୋପାଳଚାରୀ ଠିକ୍ ଅଛି ଆକୁ ଆପଣଙ୍କ ପାଇଁ ଯିବା ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି ଆମର କାହାଙ୍କୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ ବା ସୀମାନ୍ତ ଗାନ୍ଧୀ ବୋଲି ଆମର କାହାଙ୍କୁ କୁହାଯାଏ କାହାଙ୍କୁ ରେ ଖାନ୍ ଅବଦୁଲ ଗଫର ଖାନ୍ ଖାନ୍ ଅବଦୁଲ ଗଫର ଖାନ୍ ଆଗକୁ ଯିବାରେ ଆଜି ପିଲାମାନେ ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ପିଲାମାନେ ଥିଲେ ଜେଲରେ ଥିଲେ ସେହି ସମୟରେ ସେ ଗୋଟେ କହିପାରନ୍ତି ଜର୍ନାଲ ପବ୍ଲିଶ କରିଥିଲେ ସେ ଜର୍ନାଲର ପିଲାମାନେ ନାଁ କ'ଣ ବୋଲି ପଚାରିଛି ସେ ଜର୍ନାଲର ନାଁ କ'ଣ ଠିକ୍ ଅଛି ଆରାମସେ ପିଲାମାନେ କର ଇଣ୍ଡିଆନ୍ ଓପିନିଅନ୍ କ'ଣ ପିଲାମାନେ ଇଣ୍ଡିଆନ୍ ଓପିନିଅନ୍ ମନେ ପଡ଼ୁଛି ନା ବହୁତ ହି ବଢ଼ିଆ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା ଦେଖିବା କ'ଣ ପଚାରିଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବି ବେଳେବେଳେ ପଚାରେ ଏଇଟାକୁ କିଏ ଲେଖିଛନ୍ତି ରେ ସେ ମହାତ୍ମା ଗାନ୍ଧୀ କାମାଗାଟ ମାରୁ ଏଇଟା ପିଲାମାନେ ଗୋଟେ କ'ଣରେ କାମାଗାଟ ମାରୁ ଗୋଟେ ସିପ୍ର ନାଁ ଗୋଟେ ସିପ୍ର ନାଁ ହେଉଛି ପିଲାମାନେ କାମାଗାଟ ମାରୁ ଠିକ୍ ଅଛି ଆକୁ ଯିବା କହିଛି ପିଲାମାନେ ଦେଖ ଯେଉଁ ଜାଗାରେ ବି ପିଲାମାନେ ଇଂଲିଶ ଏଜୁକେସନ୍ ଥିବ ନା ତୁମେ କ'ଣ କରିବ ମାକାଉ ଲେକ୍ ମିନିଟ୍ସ କରିବ କିନ୍ତୁ ମାକାଉ ଲେକ୍ ମିନିଟ୍ସ ଯେଉଁ ଆସିଥିଲେ ନା ସେ ପିଲାମାନେ ଆମର କେଉଁ ସମୟରେ ଆସିଥିଲେ ବୋଲି ପଚାରିବ କେଉଁ ସମୟରେ ଆସିଥିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍ଗ ଯେତେବେଳେ ଆମର ଗଭର୍ଣ୍ଣର ଜେନେରାଲ୍ ଥିଲେ ନା ସେହି ସମୟରେ ଆମର ମାକାଉ ଲେକ୍ ମିନିଟ୍ସ ଆମର ଆସିଥିଲେ ଠିକ୍ ଅଛି ରେ ଆକୁ ଯିବାରେ ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀ ରାଗିଗଲେ କହିଲେ କର ବା ମର ବାବୁରେ ଆଉ ହେବନି କର ନହେଲେ ମର 1942 ପିଲାମାନେ ଅଗଷ୍ଟ 8 ମନେ ପଡ଼ୁଛି ତ 1942 ଅଗଷ୍ଟ 8 ତ କ'ଣ କେଉଁ ମୁମେଣ୍ଟରେ କ୍ୱାଇଟ୍ ଇଣ୍ଡିଆ ମୁମେଣ୍ଟ ଭାରତ ଛାଡ଼ିଦିଅ ଯାତ୍ରା କଲ ତମାନେ ବହୁତ କ୍ୱାଇଟ୍ ଇଣ୍ଡିଆ ନା ଆକୁ ଯିବା ଦେଖ କହିଛି ପିଲାମାନେ ଡକ୍ଟରିନ ପେସିଭ୍ ରେଜିଷ୍ଟାନ୍ସ ଡକ୍ଟରିନ ପେସିଭ୍ ରେଜିଷ୍ଟାନ୍ସ ଏଇଟାକୁ ପିଲାମାନେ ପ୍ରପାଉଣ୍ଡେଡ଼ ଆପଣଙ୍କର କିଏ କରିଥିଲେ ବୋଲି ପଚାରିଛି ପେସିଭ୍ ରେଜିଷ୍ଟାନ୍ସ କିଏ ପିଲାମାନେ ଆମର ଅରବିନ୍ଦ ଘୋଷ ଆମର କରିଥିଲେ ଆଚ୍ଛା ପିଲାମାନେ ମୁସଲିମ ପ୍ରଥମ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପିଲାମାନେ ମୁସଲିମ ପ୍ରେସିଡ଼େଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡ଼େଣ୍ଟ ଆମର କିଏ ଥିଲେ ପ୍ରଥମ ମୁସଲିମ ପିଲାମାନେ କିଏ ରେ ବଦ୍ରୁଦ୍ଦିନ ତୟବଜୀ କିଏ ପିଲାମାନେ ବଦ୍ରୁଦ୍ଦିନ ତୟବଜୀ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡ଼େଣ୍ଟ ଆମର ଥିଲେ ଠିକ୍ ଅଛି ପ୍ରଥମ ଭାଇସ୍ ରହି ପିଲାମାନେ ଭାରତର କିଏ ଥିଲେ ଆଜି ପିଲାମାନେ ଇଂଲିଶରେ ପିଲାମାନେ ଟେଷ୍ଟ ସବୁ ଦେଇଛରେ ଇଂଲିଶ ସବୁ ଟେଷ୍ଟ ଦେଇଛ CDP ଟିଚିଂ ଆପ୍ଟିଚ୍ୟୁଡ଼୍ ସମସ୍ତେ କରିଛ ପିଲାମାନେ ରାଇଟ୍ ଓଡ଼ିଆ ଗ୍ରାମାର କରିଛ ତ ବିଲକୁଲ କିଏ ପିଲାମାନେ ପ୍ରଥମ ଭାଇସ୍ ରହି ପିଲାମାନେ ଲର୍ଡ଼ କେନିଂ ବହୁତ ହି ବଢ଼ିଆ ଆଗକୁ ପିଲାମାନେ ଯିବା କ'ଣ ପଚାରିଛି 1917 ମସିହାରେ ପିଲାମାନେ ଯେଉଁ ଖେଡ଼ା ମୁମେଣ୍ଟ ହେଇଥିଲା ନା ଏ ଖେଡ଼ା ମୁମେଣ୍ଟ ପିଲାମାନେ କେଉଁଠି ହେଇଥିଲା ଆକ୍ଚୁଆଲି 1917 ତ ନାହିଁ 1918ରେ ଖେଡ଼ା ପିଲାମାନେ କେଉଁଠି ହେଇଥିଲା ରେ ଆମର ଗୁଜୁରାଟର ଖେଡ଼ା ନା ପିଲାମାନେ ଗୁଜୁରାଟର ଖେଡ଼ା ରାଇଟ୍ ବିଲକୁଲ ସ୍ୱରାଜ ଇଜ୍ ମାଇ ବର୍ଥ ରାଇଟ୍ ଆଣ୍ଡ ଆଇ ସେଲ୍ ହେବିଟ୍ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାକୁ ହାସଲ କରିକି ରହିବି ଏଇ କଥା ପିଲାମାନେ କିଏ କହିଥିଲେ କହ ନା ଏସ୍ ପିଲାମାନେ ବାଲ ଗଙ୍ଗାଧର ତିଲକ କହିଲେ ଦରକାର ମାନେ ଦରକାର
ଆଗକୁ ଯିବାରେ 1928ରେ ପିଲାମାନେ 1928ରେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆର୍ମି, ୟାକୁ ପିଲାମାନେ ଆମର କିଏ ଗଠନ କରିଥିଲେ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆର୍ମି, ୟାକୁ ପିଲାମାନେ ଆମର କିଏ ଗଠନ କରିଥିଲେ ବୋଲି ପଚାରିଛି। କିରେ? ଚନ୍ଦ୍ରଶେଖର ଆଜାଦ। କିଏ ପିଲାମାନେ? ଚନ୍ଦ୍ରଶେଖର ଆଜାଦ। ସୁଭାଷ ଚନ୍ଦ୍ର ବୋଷ ପିଲାମାନେ ଆମର ଫରୱାର୍ଡ଼ ବ୍ଲକ ହେଲେ, ସୁଭାଷ ଚନ୍ଦ୍ର ବୋଷ ତୁମେ କରିଥାନ୍ତ, ଠିକ୍ ଅଛି। ଆଚ୍ଛା ପିଲାମାନେ, ବନାରସ ହିନ୍ଦୁ ୟୁନିଭର୍ସିଟି ବା BHU, BHUର ପିଲାମାନେ ଫାଉଣ୍ଡର କିଏ ପଚାରିବ? ବନାରସ ହିନ୍ଦୁ ୟୁନିଭର୍ସିଟି ବା BHUର ପିଲାମାନେ ଫାଉଣ୍ଡର କିଏ? BHU କିରେ? ମଦନ ମୋହନ ମାଲଭିଆ, ପଣ୍ଡିତ ମଦନ ମୋହନ ମାଲଭିଆ, ଠିକ୍ ଅଛି। ଆଗକୁ ଯିବା, ଦ ଆମ୍ବାସାଡ଼ର ଅଫ୍ ହିନ୍ଦୁ ମୁସଲିମ ୟୁନିଟି କାହାକୁ ପିଲାମାନେ କୁହାଯାଏ? କୁହନା, ଦ ଆମ୍ବାସାଡ଼ର ଅଫ୍ ହିନ୍ଦୁ ମୁସଲିମ ୟୁନିଟି, କିଏ ପିଲାମାନେ ହିନ୍ଦୁ ମୁସଲିମକୁ ପିଲାମାନେ ଏକାଠି ନେଇକି ଆସିବା ପାଇଁ କହୁଥିଲେ? କାହିଁକିନା ହିନ୍ଦୁ ବି ମୁସଲିମ ସମସ୍ତେ ମିଶିଗଲେ ନା, ପୂର୍ବରୁ ଇଂରେଜମାନେ ଅଲଗା କରିବା ପାଇଁ ଚାହୁଁଥିଲେ। କିରେ? ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା, ଠିକ୍ ଅଛି। ଆଗକୁ ଯିବା, ଆଚ୍ଛା ପିଲାମାନେ ଗାନ୍ଧିଜୀ କ'ଣ କହୁଥିଲେ? ଗାନ୍ଧିଜୀ ରିଲେସନ୍ସିପ୍ ସମ୍ପର୍କରେ ସେ କ'ଣ କହୁଥିଲେ? ଗାନ୍ଧିଜୀ ସେ କହୁଥିଲେ ରିଲେସନ୍ସିପ୍ ମାନେ ହେଉଛି ଡିଟରମାଇନ୍ ଦ ଏଣ୍ଡ, ସେ କହୁଥିଲେ ଆଉ, ଠିକ୍ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, କହିଛି ପିଲାମାନେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର କେବେ ପିଲାମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଇଥିଲା ରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? କେବେ? ଆମର 1600ରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ୍ ଅଛି। ଆଗକୁ ଯିବାରେ, ଗଦର ପାର୍ଟିର ପିଲାମାନେ ଆମର ଫାଉଣ୍ଡର ଆମର କିଏ ଥିଲେ? ଗଦର ପାର୍ଟିର ଫାଉଣ୍ଡର ଆମର କିଏ ଥିଲେ? ଗଦର ପାର୍ଟି କିଏ ପିଲାମାନେ କର? ଏସ୍ ପିଲାମାନେ ସୋହନ ସିଂ ଭାକନା, ସୋହନ ସିଂ ଭାକନା, ଭାକନା ରେ ଭାକନା। ଆଗକୁ ଯିବାରେ କ'ଣ ପଚାରିଛି? ଆଜାଦ ହିନ୍ଦ ଫୌଜ ପିଲାମାନେ ଆମର କେଉଁଠାରେ ଗଠିତ ହେଇଥିଲା? ଆଜାଦ ହିନ୍ଦ ଫୌଜ ଆମର କେଉଁଠାରେ ଗଠିତ ହେଇଥିଲା? କେଉଁଠି ପିଲାମାନେ ଆମର? ସିଙ୍ଗାପୁର, ସିଙ୍ଗାପୁରରେ ପିଲାମାନେ ଆମର। ସ୍ୱାଗତିକା ମହାନ୍ତି ଆନ୍ଏକାଡ଼େମୀ, ଆନ୍ଏକାଡ଼େମୀରେ ମା, ଆନ୍ଏକାଡ଼େମୀରେ ସିଙ୍ଗାପୁର। ଆଗକୁ ଯିବାରେ, ଫାଦର ଅଫ୍ ଇଣ୍ଡିଆନ ଆନରେଷ୍ଟ ପିଲାମାନେ କାହାଙ୍କୁ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ ଆନରେଷ୍ଟ, ସେ ପିଲାମାନେ ଟିକିଏ ବି ରେଷ୍ଟ ନିଅନ୍ତିନି, ପୁରା ସବୁବେଳେ ଖାଲି କାମ କାମ କାମ, କିଏ ପିଲାମାନେ କୁହନା? ଏସ୍ ପିଲାମାନେ ଫାଦର ଅଫ୍ ଇଣ୍ଡିଆନ ଆନରେଷ୍ଟ। ବାଲଗଙ୍ଗାଧର ତିଲକ, ବାଲଗଙ୍ଗାଧର ତିଲକଙ୍କୁ ପିଲାମାନେ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ ଆନରେଷ୍ଟ, ବାଲଗଙ୍ଗାଧର ତିଲକଙ୍କୁ କୁହାଯାଏ, ବାଲଗଙ୍ଗାଧର ତିଲକ, ଠିକ୍ ଅଛି ରେ। ଆଚ୍ଛା ପିଲାମାନେ, ବାରଦୋଲି ସତ୍ୟାଗ୍ରହ ମୁମେଣ୍ଟ, ବାରଦୋଲି ଏଇଟା ପଚାରିବ ନା, ବାରଦୋଲି ସତ୍ୟାଗ୍ରହ ମୁମେଣ୍ଟର ପିଲାମାନେ ନେତୃତ୍ୱ କିଏ ନେଇଥିଲେ? ହିରୋ ହିରୋ କିଏ ରେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଗକୁ ଯିବାରେ, କହିଛି ପିଲାମାନେ ସିରାଜୁଦ୍ଦୌଲା, ଲର୍ଡ଼ ରବର୍ଟ କ୍ଲାଇଭ୍କୁ ପିଲାମାନେ, ଆକ୍ଚୁଆଲି ରବର୍ଟ କ୍ଲାଇଭ୍କୁ କେଉଁ ଯୁଦ୍ଧରେ ପିଲାମାନେ ଆମର, ମାନେ ସିରାଜୁଦ୍ଦୌଲା ପିଲାମାନେ ହାରିଥିଲେ? କାହା ପାଖରୁ? ରବର୍ଟ କ୍ଲାଇଭ୍ ପାଖରୁ। କାହିଁକି ହାରିଥିଲେ? କାହିଁକିନା ମୀର ଜାଫର ଗାଦ୍ଦାରୀ କରିଥିଲା, ମୀର ଜାଫର କେଉଁ ଯୁଦ୍ଧରେ? ପଲାସୀ ଯୁଦ୍ଧରେ, ମନେ ପଡ଼ୁଛି ନା, ପଲାସୀ, ଠିକ୍ ଅଛି, 1757। ବକ୍ସର ପିଲାମାନେ କେବେ ହେଇଥିଲା ରେ? 1764। ଫାଷ୍ଟ ପାନିପତ ଏଇଟା ମନେ ଅଛି ନା ରେ? 1500 ପିଲାମାନେ 24, 1500 ପିଲାମାନେ 56, 1500 ପିଲାମାନେ 76, 1700 ପିଲାମାନେ 61, 1700 ତୁମର 64। ଫାଷ୍ଟ ପାନିପତ, ସେକେଣ୍ଡ ପାନିପତ, ଥାର୍ଡ଼ ପାନିପତ, ଏଇଟା ହେଉଛି ହଳଦୀଘାଟ, ଏଇଟା ହେଉଛି ଆପଣଙ୍କର ବକ୍ସର, ଠିକ୍ ଅଛି ନା, ବିଲକୁଲ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଘରେ ପାଣି ପିଉଛି, ଆସ ଆସ। ଆଚ୍ଛା କହିଛି ପିଲାମାନେ, ପ୍ରଥମ ଗଭର୍ଣ୍ଣର ଜେନେରାଲ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମର କିଏ ଥିଲେ? ପ୍ରଥମ ଗଭର୍ଣ୍ଣର ଭାରତର, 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 ଓ ସରି ସରି, ଏଠି ବେଙ୍ଗଲର କହିଛି ନା, ବେଙ୍ଗଲର କହିଛି, ବେଙ୍ଗଲର, ବେଙ୍ଗଲର ପିଲାମାନେ ୱାରେନ୍ ହେଷ୍ଟିଂ, ଆଉ ଭାରତର ହେଲେ ପିଲାମାନେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଏଇ ତ କଥା, ଦୁଇଟା ତ ଜିନିଷ ଆଉ କ'ଣ, ଭାରତର ହେଲେ ପିଲାମାନେ ୱିଲିୟମ୍ ବେଣ୍ଟିଂ,
ଆଉ ବେଙ୍ଗଲର ହେଲେ ୱାରେନ୍ ହେଷ୍ଟିଙ୍ଗ। ଯେମିତି ପିଲାମାନେ ଆପଣଙ୍କୁ ଯଦି ପଚାରିବ ପୁରୀର କିଏ ଥିଲେ, ପୁରୀର ପିଲାମାନେ କେତେବେଳେ ମୁଁ ଆଗଲେ 1970ରେ ପିଲାମାନେ ଆମର କେଉଁ ମୁଭମେଣ୍ଟ ଆମର ଆରମ୍ଭ ହୋଇଥିଲା, 1917ରେ ଆମର କେଉଁ ମୁଭମେଣ୍ଟ ଆମର ଆରମ୍ଭ ହୋଇଥିଲା, 1917ରେ କେଉଁ ମୁଭମେଣ୍ଟ ପିଲାମାନେ? ଚମ୍ପାରନ। ଏଇଟା ପିଲାମାନେ କେଉଁଠିକରେ? ଆମର ବିହାରର ପିଲାମାନେ ଚମ୍ପାରନ, ବିହାରର ଚମ୍ପାରନରେ ଆମର ଆରମ୍ଭ ହୋଇଥିଲା। ନନ୍ କୋପରେସନ୍ ତ ପିଲାମାନେ 1920, ନନ୍ କୋପରେସନ୍ ତ 1920ରେ, କ୍ୱାଇଟ୍ ଇଣ୍ଡିଆ ତ ପିଲାମାନେ 1942ରେ, ସ୍ୱଦେଶୀ ମୁଭମେଣ୍ଟ ତ ପିଲାମାନେ ଆମର 1905 ଜୁଲାଇରେ, ମନେ ପଡ଼ୁଛି ନା 1905 ଜୁଲାଇରେ। ବବାଲ କରିବା, ଖାଲି ଏଇ ବଟନ୍ଟାକୁ ପିଲାମାନେ ଦବେଇ ଚାଲିବ ନା, ସାଙ୍ଗେ ସାଙ୍ଗ କରିବ ନା। ଆସ, ଆଜି ପିଲାମାନେ ଉପରାଷ୍ଟ୍ରପତି ହେବା ପାଇଁ ଆପଣଙ୍କର ମିନିମମ୍ ବୟସ କେତେ? ଯେମିତି ପିଲାମାନେ ମନେ ଅଛି ନା, ସବୁଗୁଡ଼ା ମନେ ଅଛି ନା ପିଲାମାନେ? 18 ବର୍ଷ ପିଲାମାନେ ଆପଣଙ୍କର, ଠିକ୍ ଅଛି, 21 ବର୍ଷ ପିଲାମାନେ ଆପଣଙ୍କର ମନେ ଅଛି ତ? କର, ଉପରାଷ୍ଟ୍ରପତି ହେବା ପାଇଁ ପିଲାମାନେ ଆପଣଙ୍କର ମିନିମମ୍ ବୟସ କେତେ? ଉପରାଷ୍ଟ୍ରପତି କର, କେତେ ପିଲାମାନେ ଆପଣଙ୍କର କର? କଲା ଥର ବିଲକୁଲ 35 ବର୍ଷ ନା। ଭୋଟ ଦେବା ପାଇଁ ମିନିମମ୍ ବୟସ 18। ପୂର୍ବରୁ ପିଲାମାନେ କେତେ ଥିଲା? 21 ଥିଲା। କିନ୍ତୁ 1988 ମସିହାରେ 61ତମ ସମ୍ବିଧାନ ସଂଶୋଧନ ଜରିଆରେ ତାକୁ ଆମର 21ରୁ 18 କରିଦିଆଗଲା। ଆମର ଯେଉଁ ପଞ୍ଚାୟତରେ ଏବେ ଇଲେକ୍ସନ୍ ଚାଲିଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ନାଏବ ସରପଞ୍ଚ, ତା ପାଇଁ ଆମର ସେଇ 21 ବର୍ଷ। ଲୋକସଭା ପାଇଁ ପିଲାମାନେ କେତେ? 25 ବର୍ଷ। ମୁଖ୍ୟମନ୍ତ୍ରୀ ପାଇଁ ଆପଣ କହିପାରନ୍ତି, ପ୍ରଧାନମନ୍ତ୍ରୀ ପାଇଁ କେତେ? 25 ବର୍ଷ। ରାଜ୍ୟସଭା ପାଇଁ ପିଲାମାନେ କେତେ? 30 ବର୍ଷ। ରାଜ୍ୟପାଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ପାଇଁ ଆମର 35 ବର୍ଷ। ଆଚ୍ଛା ପିଲାମାନେ, ଆମ ରିଟ୍ କେତେ ପ୍ରକାରରେ? ରିଟ୍ ଆମର କେତେ ପ୍ରକାର? 5 ପ୍ରକାର ନା ପିଲାମାନେ? ହଁ, ମୁଁ ସେଇ ପୁରକୁ ବହୁତ ସୁନ୍ଦର ଭାବରେ ପିଲାମାନେ ଆମେ ଥିଓରିକୁ ପଢ଼ିଛେ ନା, ରାଇଟ୍? ଥିଓରି ଆମର ୟୁଟ୍ୟୁବରେ ଅପଲୋଡ଼ ଅଛି, କର। କେଉଁଟା ଧରାଯାଉ ପିଲାମାନେ ଆପଣ କହିପାରନ୍ତି, ଗୋଟେ ଜଣେ ଆସିକି ପିଲାମାନେ କହୁଛନ୍ତି ମୁଁ ହେଉଛି CBIର ଅଫିସର, ଆପଣ ତାକୁ କ'ଣ ବୋଲି କହିବେ? ଆପଣ କହିବେ ତୁ କିଏ ରେ ଭାଇ, ବାଇ ହ୍ୱାଟ୍ ଅଥରିଟି ତୁ କିଏ ରେ ଭାଇ, ବାଇ ହ୍ୱାଟ୍ ଅଥରିଟି ତୁ କିଏ ରେ ଭାଇ, ଠିକ୍ ଅଛି ରେ। ମୟୂରଭଞ୍ଜ 2 ଦିନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ନିଖୋଜ, ଥାନାରେ ଅଭିଯୋଗ ଆଣିଲେ ପ୍ରାର୍ଥୀ, କ'ଣ କରିବାରେ, ଖାଲି ନିଖୋଜ। ନୀତି ଆୟୋଗର ପିଲାମାନେ ପୂର୍ବ ନାମ କ'ଣ ଥିଲା? ନୀତି ଆୟୋଗର ପିଲାମାନେ ପୂର୍ବ ନାମ କ'ଣ ଥିଲା? ନୀତି ଆୟୋଗର ପୂର୍ବ ନାମ କ'ଣ ଥିଲା କିରେ? ଏସ୍ ପିଲାମାନେ ଆମର ପ୍ଲାନିଂ କମିଶନ, ପ୍ଲାନିଂ କମିଶନ। ଏଇଟାକୁ ତୁ କିଏ ବି କହିଲା? ଆମର ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର କେତୋଟି ଅଛି ରେ? ମୌଳିକ ଅଧିକାର ଆମର କେତୋଟି ଅଛି? ମୌଳିକ ଅଧିକାର କେତୋଟି ଅଛି ପିଲାମାନେ? 6ଟି ପିଲାମାନେ ଆମର ମୌଳିକ ଅଧିକାର ରହିଛି। ଆଉ ମୌଳିକ କର୍ତ୍ତବ୍ୟ କେତୋଟି ଅଛି ରେ? ମୌଳିକ କର୍ତ୍ତବ୍ୟ ପିଲାମାନେ ଆମର 11ଟି ଆମର ମୌଳିକ କର୍ତ୍ତବ୍ୟ ରହିଛି, ରାଇଟ୍ ନା? ଆଚ୍ଛା ପିଲାମାନେ, ଆମେ ଜାଣିଛେ ଏମର୍ଜେନ୍ସି ପିଲାମାନେ 3 ପ୍ରକାର, 352, 356, 360 ନା? ତ ଏମର୍ଜେନ୍ସି ସମୟରେ ପିଲାମାନେ କେଉଁ ଆର୍ଟିକିଲ୍କୁ ସସ୍ପେଣ୍ଡ କରିହେବନି? ଏମର୍ଜେନ୍ସି ସମୟରେ କେଉଁ ଆର୍ଟିକିଲ୍କୁ ସସ୍ପେଣ୍ଡ କରିହେବନି? କେଉଁଟା ପିଲାମାନେ? ଆର୍ଟିକିଲ୍ ନମ୍ବର 20 ଆଉ ଆର୍ଟିକିଲ୍ ନମ୍ବର 21, ଏହାକୁ ପିଲାମାନେ ସସ୍ପେଣ୍ଡ କରିହେବ ନାହିଁ। ସବୁଗୁଡ଼ାକୁ ସସ୍ପେଣ୍ଡ କରିଦେଇ ହେବ, କିନ୍ତୁ ଏଗୁଡ଼ାକୁ ଏମର୍ଜେନ୍ସି ସମୟରେ ମଧ୍ୟ ସସ୍ପେଣ୍ଡ କରାଯାଇପାରିବ ନାହିଁ, ଠିକ୍ ଅଛି। ଦେଖ, 14 ବର୍ଷରୁ କମ୍ ପିଲାମାନଙ୍କୁ ନା ଆମେ କୌଣସି ବି କାମରେ ନିୟୋଜିତ କରିପାରିବା ନାହିଁ। ଏଇଟା ପିଲାମାନେ ଆମର କେଉଁ ମୌଳିକ ଅଧିକାରରେ ଆସୁଛି? ସିଣ୍ଡୁ, ଅରେ 14 ବର୍ଷରୁ କମ୍ ପିଲାମାନଙ୍କୁ ନା ଆମେ କୌଣସି ବି କାମରେ ନିୟୋଜିତ କରିପାରିବା ନାହିଁ, ରାଇଟ୍? ଏଗେନ୍ଷ୍ଟ ଏକ୍ସପ୍ଲୋସନ୍ ବା ଶୋଷଣ ବିରୋଧରେ ଅଧିକାର, ରାଇଟ୍ ନା? ଆଉ ଆର୍ଟିକିଲ୍ ନମ୍ବର କେତେ ଲେଖା ହେଇଛି ରେ? ଆର୍ଟିକିଲ୍ ନମ୍ବର କେତେ ଲେଖା ହେଇଛି? ଆର୍ଟିକିଲ୍ ନମ୍ବର ଶୋଷଣ ବିରୋଧରେ ଅଧିକାର, ଆର୍ଟିକିଲ୍ ନମ୍ବର 24। ଭେରି ଗୁଡ଼, ଠିକ୍ ଅଛି, NCP ବାଗରେ ଦରକାର ନାହିଁ, ଠିକ୍ ଅଛି। ପିଲାମାନେ କହିଛି ଆମର, ଆପଣ ନିଜ ଇଚ୍ଛା ଅନୁସାରେ କୌଣସି ବି ଧର୍ମକୁ ଗ୍ରହଣ କରିପାରିବେ, ଆପଣ ନିଜ ଇଚ୍ଛା ଅନୁସାରେ
କୌଣସି ବି ଧର୍ମକୁ ଆପଣ ଗ୍ରହଣ କରିପାରିବେ ବା ତ୍ୟାଗ କରିପାରିବେ। ଏଇଟା ପିଲାମାନେ କେଉଁ ମୌଳିକ ଅଧିକାରରେ ଆସୁଛି? ରାଇଟ୍ ଟୁ ଫ୍ରିଡମ୍ ଅଫ୍ ରିଲିଜିଅନ୍, ଧର୍ମଗତ ସ୍ୱାଧୀନତା। ଆପଣ କୌଣସି ବି ଧର୍ମକୁ ନେଇପାରିବେ, ଛାଡ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି, ଠିକ୍ ଅଛି। ଧରାଯାଉ ଆପଣ ଚାହୁଁଛନ୍ତି ପିଲାମାନେ ରାଷ୍ଟ୍ରପତି ଆପଣ ହେଲା, ଧରାଯାଉ ଟିକେ ଧରିନିଅ ହେଲା, ରାଷ୍ଟ୍ରପତି ତ ହେଇନାହୁଁ ହେବ ହେଲେ, ଠିକ୍ ଅଛି। ଧରାଯାଉ ତୁମେ ରାଷ୍ଟ୍ରପତି ଧରିଲ ତ, ଧରିଲ ତ, ଠିକ୍ ଅଛି। ତ ତୁମେ ପିଲାମାନେ ତୁମର କାର୍ଯ୍ୟକାଳ ପୂର୍ବରୁ ଛାଡ଼ିବା ପାଇଁ ଚାହୁଁଛ, ତ ତୁମର ରେଜିଗ୍ନେସନ୍ ପିଲାମାନେ କାହାକୁ ଦେବ, ଠିକ୍ ଅଛି। କିମ୍ବା ଆପଣ ଚାହୁଁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ବାହାର କରିବା ପାଇଁ, କେମିତି ତୁମେ ପିଲାମାନେ ବାହାର କରିବ, କେଉଁଠି? ଆଇଦର ହାଉସ୍ ପିଲାମାନେ କିମ୍ବା ଆପଣଙ୍କର ଲୋକସଭା ଆଉ ରାଜ୍ୟସଭା, ଧରିଛ ତ, ଠିକ୍ ଅଛି। କାହିଁକିନା ଆମେ ମନ ଇଚ୍ଛା କରିପାରିବା କି ନାହିଁ? ଲୋକସଭା ରାଜ୍ୟସଭାରେ ପିଲାମାନେ ଆମର ଅନା ଆମର କହିପାରନ୍ତି ମହାଭିଯୋଗ ପ୍ରସ୍ତାବ ପିଲାମାନେ ପାରିତ ହେବ ତେବେ ଯାଇକି, ଠିକ୍ ଅଛି ନା, ଧରିଛ ତ, ହଉ ଚାଲ। ଆମର ରିଟ୍ ପିଲାମାନେ କେତେ ପ୍ରକାର ରିଟ୍? ହ ମ ସେଇ ପୁରକୁ, ହେବିୟସ୍ କର୍ପସ୍, ମାଣ୍ଡାମୋସ୍, ସେରିଟିଓରି। ମାଣ୍ଡୁ କହିଦେବନି ହେଲା, ହେବିୟସ୍ କର୍ପସ୍, ମାଣ୍ଡାମୋସ୍, ସେରିଟିଓରି, ପ୍ରହିବିସନ୍ ଆଉ କ୍ୟୁ ଆରାଣ୍ଟ। ତ କେତେ ପ୍ରକାରରେ? ପାଞ୍ଚ ପ୍ରକାର, ଛଅ ପ୍ରକାର କୁଆଡ଼େ ଆସିବ କହୁଛି ପିଲା। DPSP ଅଣ୍ଡରରେ କେଉଁଟା ଆସେ ନାହିଁ? DPSP ଅଣ୍ଡରରେ କେଉଁଟା ଆସେ ନାହିଁ ମାନେ ଆପଣଙ୍କର ଷ୍ଟେଟ୍ ଅଣ୍ଡରରେ କେଉଁଟା ଆସେ ନାହିଁ କହିପାରନ୍ତି? ଷ୍ଟେଟ୍ ଅଣ୍ଡରରେ DPSP କର। ରାଇଟ୍ ଟୁ ଇନଫର୍ମେସନ୍, ରାଇଟ୍ ଟୁ ଇନଫର୍ମେସନ୍ ପିଲାମାନେ ଆପଣଙ୍କର DPSP ଅଣ୍ଡରରେ ଆପଣଙ୍କ ନାହିଁ ରାଇଟ୍ ଟୁ ଇନଫର୍ମେସନ୍। ବେଳେବେଳେ ପଚାରିବ ପିଲାମାନେ ହେଲା, ଏ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ପିଲାମାନେ ଏହା ଗୋଟିଏ ଆମର ମୌଳିକ ଅଧିକାର ଅଟେ। ତ ଏଇ ମୌଳିକ ଅଧିକାର କେବେ ହେଲା ନା 2005 ପିଲାମାନେ ସିଏ ଆମର ମୌଳିକ ଅଧିକାର ହେଲା। ପୂର୍ବରୁ ପିଲାମାନେ ସିଏ ଆମର ମୌଳିକ ଅଧିକାର ନଥିଲା। ଆମର ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ପିଲାମାନେ କେତୋଟି ଅଛି ରେ? ଆମର ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଆମର କେତୋଟି ରହିଛି? ମୌଳିକ କର୍ତ୍ତବ୍ୟ କେତୋଟି ଅଛି? ମଦବିଲ୍ଲା କେତୋଟିରେ? 11 ନା? ଆମକୁ ପଚାରିବ ଯେ ଲାଷ୍ଟ ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆମର କେବେ ଏଡ଼୍ ହେଇଥିଲା? ଲାଷ୍ଟ କେବେ କିରେ ଆମର ଲାଷ୍ଟ ପିଲାମାନେ ଆମର ଏଡ଼୍ ହେଇଛି 2002 ମସିହାରେ। କେବେରେ? 2002 ମସିହାରେ ନା, 86ତମ ଏମେଣ୍ଡମେଣ୍ଟ ଜରିଆରେ 2002 ଆମର ଲାଷ୍ଟ ମୌଳିକ କର୍ତ୍ତବ୍ୟ ଆମର ଏଡ଼୍ ହେଇଥିଲା, ଠିକ୍ ଅଛି। ଆଚ୍ଛା ପିଲାମାନେ ପାର୍ଟ 4 କାହା ସମ୍ପର୍କରେ ଲେଖା ହେଇଛି? ଆମର ପାର୍ଟ 4 କାହା ସମ୍ପର୍କରେ ଲେଖା ହେଇଛି? ପାର୍ଟ 4 କାହା ସମ୍ପର୍କରେ? DPSP ନା ପିଲାମାନେ? DPSP ରାଇଟ୍। ପାର୍ଟ 3 ହେଉଛି ପିଲାମାନେ ଫଣ୍ଡାମେଣ୍ଟାଲ୍ ରାଇଟ୍, ପାର୍ଟ 4 ହେଉଛି ପିଲାମାନେ ଆମର DPSP ବା ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସି, ଆଉ ପାର୍ଟ 4A ହେଉଛି ପିଲାମାନେ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍, ଠିକ୍ ଅଛି ନା, ଠିକ୍ ଅଛି, ବିଲକୁଲ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା, କହିଛି ପିଲାମାନେ ଆମର ଯେଉଁ ପିଲାମାନେ ରାଷ୍ଟ୍ରପତି ଆମର ଯେଉଁ ଆମର ସିଲେକ୍ସନ୍ ହୁଅନ୍ତି ସେ ପିଲାମାନେ କିପରି ଭାବରେ ହୁଅନ୍ତି ମାନେ ଏଇଟା କେଉଁଠୁ ଆସିଛି ବୋଲି ପଚାରିଛି। ରାଷ୍ଟ୍ରପତି ଯେଉଁ ଆମର ପିଲାମାନେ ହୁଅନ୍ତି ସିଙ୍ଗଲ୍ ଟ୍ରାନ୍ସଫରେବୁଲ୍ ଭୋଟ୍ ମାଧ୍ୟମରେ, ଏଇଟା କେଉଁଠୁ ଆସିଛି ବୋଲି ପଚାରିଛି। ଆୟାର୍ଲ୍ୟାଣ୍ଡ କେଉଁଠି ପିଲାମାନେ? ଆୟାର୍ଲ୍ୟାଣ୍ଡରୁ ଆସିଛି ନା, ଆୟାର୍ଲ୍ୟାଣ୍ଡରୁ। ରାଷ୍ଟ୍ରପତି କିପରି ଆପଣଙ୍କର ଇଲେକ୍ସନ୍ ହୁଅନ୍ତି ମାନେ ଇଲେକ୍ଟେଡ଼୍ ହୁଅନ୍ତି, ଠିକ୍ ଅଛି ରେ। ଆଚ୍ଛା ପିଲାମାନେ କ୍ୟୁ ଆରାଣ୍ଟ କହିଲେ କ'ଣ ବୁଝ? ତୁ କିଏ ରେ ଭାଇ? DJ ବାଜିବ ଆଜି, ଗାନା ଚାଲିବ ଆଜି, କର କ୍ୟୁ ଆରାଣ୍ଟ ମାନେ ତୁ କିଏ ରେ ଭାଇ, ତାମାନେ କ'ଣ? ବାଏ ହ୍ୱାଟ୍ ଅଥରିଟି ତୁ କିଏ ରେ ଭାଇ? ଆଗକୁ ଯିବାରେ, ଆଚ୍ଛା ପିଲାମାନେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଆମର କିଏ କରାନ୍ତି? ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଆମର କିଏ କରାନ୍ତି? ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ କିଏ କରେଇବେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତୁମେ କରେଇବ ନା କିସ? ତୁମେ ତ କରେଇପାରିବନି ନା। ହୁ ଏମଙ୍ଗ୍ ଦ ଫଲୋଇଂ ଗେଭ୍ ମୋନିଷ୍ଟିକ୍ ଥିଓରି ଅଫ୍ ସଭର୍ଜିନିଟି? ମୋନିଷ୍ଟିକ୍ ଥିଓରି ଅଫ୍ ସଭର୍ଜିନିଟି ପିଲାମାନେ ଆମର କିଏ ଦେଇଥିଲେ? କିଏ ରେ? ମୋନିଷ୍ଟିକ୍ ଥିଓରି ଅଫ୍ ସଭର୍ଜିନିଟି କିଏ ପିଲାମାନେ ଆମର? ଅଷ୍ଟିନ୍ ପିଲାମାନେ ଆମ ଦେଇଥିଲେ, ଠିକ୍ ଅଛି ରେ। ଆଚ୍ଛା ପିଲାମାନେ କହିଛି ଆମର ଭାରତର ସମ୍ବିଧାନ ପିଲାମାନେ କାହା କାହାକୁ ନେଇକି ଗଠିତ? ଭାରତର କନଷ୍ଟିଚ୍ୟୁସନ୍ କାହା କାହାକୁ ନେଇକି ଗଠିତ?
ଭାରତର ସମ୍ବିଧାନ, ରାଷ୍ଟ୍ରପତି, ଲୋକସଭା ଆଉ ରାଜ୍ୟସଭାକୁ ନେଇକି ଆମର ଗଠିତ। ରାଷ୍ଟ୍ରପତି, ଲୋକସଭା ଆଉ ରାଜ୍ୟସଭାକୁ ନେଇକି ଆମର କ'ଣ ଗଠିତ ରେ, ଆମର ଭାରତର ସମ୍ବିଧାନ ଆମର ଗଠିତ। ଠିକ ଅଛି ରେ, ଆକୁ ପିଲାମାନେ ଯିବା। ଆଚ୍ଛା ପିଲାମାନେ, ରାଜ୍ୟର ମୁଖ୍ୟ କିଏ, ରାଜ୍ୟର ମୁଖ୍ୟ କିଏ ବୋଲି ପଚାରିଛି, ରାଜ୍ୟର ମୁଖ୍ୟ କିଏ, ରାଜ୍ୟ ରାଜ୍ୟ ରାଜ୍ୟର ମୁଖ୍ୟ କିଏ କୁହନା ଦେଖି। ଷ୍ଟେଟର ରାଜ୍ୟପାଳ, କିନ୍ତୁ ରାଜ୍ୟପାଳ ନାହିଁ ମାନେ କାର୍ଯ୍ୟକାରୀ ମେନ୍ ମେନ୍ ହେଡ଼୍ କିଏ ରାଜ୍ୟରେ, ମୁଖ୍ୟମନ୍ତ୍ରୀ ଆସି ରାଜ୍ୟରେ ପିଲାମାନେ ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛି କିରେ, କିନ୍ତୁ ଷ୍ଟେଟ୍ ଇନ୍ ଇଣ୍ଡିଆ କହିଛି, ଆକ୍ଚୁଆଲି ଭାରତର ପିଲାମାନେ କହିଛି, ଭାରତର ଭାରତର ପିଲାମାନେ ଏକ୍ଜିକ୍ୟୁଟିଭ୍ ହେଡ଼୍ କିଏ ଭାରତର କହିଛି, ଭାରତର ଭାରତର ପିଲାମାନେ ପ୍ରେସିଡ଼େଣ୍ଟ, ପ୍ରେସିଡ଼େଣ୍ଟ ହେଉଛନ୍ତି ପିଲାମାନେ ଏକ୍ଜିକ୍ୟୁଟିଭ୍ ହେଡ଼୍, ମାନେ ନାଁକୁ ମାତ୍ର, କିନ୍ତୁ ସବୁ କାମ ଗୁଡ଼ା କିଏ କରାନ୍ତି ନା, ଆମର ସବୁ କାମ ଗୁଡ଼ା ପିଲାମାନେ ଆମର ପ୍ରାଇମ୍ ମିନିଷ୍ଟର ପିଲାମାନେ କରିଥାନ୍ତି। ଠିକ ଅଛି, ଆଚ୍ଛା ପିଲାମାନେ ସବୁ ସେନାର ମୁଖ୍ୟ କିଏ, ସ୍ଥଳ ସେନା, ଜଳ ସେନା, ବାୟୁ ସେନା, ସବୁ ସେନାର ପିଲାମାନେ, ସିଣ୍ଡୁ ସିଣ୍ଡୁ ସବୁ ସେନାର ପିଲାମାନେ ଆମର ମୁଖ୍ୟ କିଏ, ସବୁ ସେନା, ରାଷ୍ଟ୍ରପତି ନା ରାଷ୍ଟ୍ରପତି। ଆଚ୍ଛା ପିଲାମାନେ ଆଣ୍ଟି ଡିଫେକ୍ସନ୍ ଲ, ଆୟାରାମ ଗେୟାରାମ, ଏଇଟା ପିଲାମାନେ ଆମର କେଉଁ ସେଡ଼୍ୟୁଲ୍ରେ ଲେଖା ହେଇଛି, କେଉଁ ସେଡ଼୍ୟୁଲ୍ ଲେଖା ହେଇଛି ମନେ ଅଛି ନା ପିଲାମାନେ, ସେଡ଼୍ୟୁଲ୍ ସେଡ଼୍ୟୁଲ୍ ଟେନ୍ ତ, ସେଡ଼୍ୟୁଲ୍ ଟେନ୍ ତ, ଟେନ୍ଥରେ ପିଲାମାନେ ଲେଖା ହେଇଛି, ପିଲାମାନେ କେଉଁ ସେଡ଼୍ୟୁଲ୍ରେ କ'ଣ ଲେଖା ହେଇଛି ସବୁ ମନେ ଅଛି ନା, ମନେ ଅଛି ତ, ବହୁତ ହି ବଢ଼ିଆ। ଚାଲ, ଦ ଫଙ୍କସନ୍ ଅଫ୍ ଜୁଡ଼ିସିଆରି, ଜୁଡ଼ିସିଆରିର ମେନ୍ କାମ କ'ଣ ରେ, ଆମର ଏଇ ଯେଉଁ ଜୁଡ଼ିସିଆରି କୋର୍ଟ ବାଲା କ'ଣ କରନ୍ତି, କୋର୍ଟ ବାଲା କୋର୍ଟ ପିନ୍ଧନ୍ତି ନା କ'ଣ, ବହୁତ ଅଛି ମାନେ ତ ମାରିଦେବ, ଆଇନକୁ ପାଳନ କରିବା ଓ ଆଇନକୁ କାର୍ଯ୍ୟକାରୀ କରାଇବା। ଠିକ ଅଛି, ଆଚ୍ଛା ପିଲାମାନେ ରାଜ୍ୟପାଳକୁ ଆମର କିଏ ନିଯୁକ୍ତ କରାନ୍ତି, ଆମର ଯେଉଁ ରାଜ୍ୟର ମୁଖ୍ୟ ପିଲାମାନେ ରାଜ୍ୟପାଳ, ରାଜ୍ୟପାଳଙ୍କୁ ଆମର କିଏ ନିଯୁକ୍ତ ଦିଅନ୍ତି, ସିଏ ହିଁ ନିଯୁକ୍ତ ଦିଅନ୍ତି ଆଉ ସିଏ ହିଁ କାଢ଼ି ବି ଦିଅନ୍ତି, କିଏ, ରାଷ୍ଟ୍ରପତି, ରାଷ୍ଟ୍ରପତି ହିଁ ପିଲାମାନେ ଆମର ନିଯୁକ୍ତ ଦେବେ ଆଉ ଚାହିଁଲେ ସିଏ ବି ଆମର କାଢ଼ି ଦେଇପାରିବେ। ଆଗକୁ ଯିବାରେ, ଆଚ୍ଛା ପିଲାମାନେ ସେରି ଟିଓରି କହିଲେ କ'ଣ ବୁଝ, ହଁ ମ ସେଇ ନା, ଟୁ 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 ବି ସାର୍ଟିଫାଏଡ଼, କ'ଣ ପିଲାମାନେ, ଟୁ ବି ସାର୍ଟିଫାଏଡ଼ ବା ଟୁ ବି ସାର୍ଟିଫାଏଡ଼। ଠିକ ଅଛି, ଆଚ୍ଛା ପିଲାମାନେ କହିଛି ଦେଖ, କିଏ କୌଣସି ବି ହାଉସ୍ର ପିଲାମାନେ ମେମ୍ବର ନଥାନ୍ତି, ଲୋକସଭାର ବି ନୁହେଁ, ରାଜ୍ୟସଭାର ବି ନୁହେଁ, କିଏ କୌଣସି ବି ହାଉସ୍ର ମେମ୍ବର ନଥାନ୍ତି, କିଏ, ରାଷ୍ଟ୍ରପତି, ରାଷ୍ଟ୍ରପତି, କିନ୍ତୁ ବେଳେବେଳେ ପିଲାମାନେ ପଚାରିବ ହେଲା ଜଏଣ୍ଟ ସେସନ୍ ପିଲାମାନେ କିଏ ଡାକିପାରିବେ, ଜଏଣ୍ଟ ସେସନ୍ ପିଲାମାନେ କେବଳ ଆଉ କେବଳ ରାଷ୍ଟ୍ରପତି ହିଁ ଡାକିପାରିବେ। ଠିକ ଅଛି ନା, ନ୍ୟାସନାଲ୍ ଏମର୍ଜେନ୍ସି ପିଲାମାନେ ଆମର ଆର୍ଟିକିଲ୍ ନମ୍ବର କେତେ ଲେଖା ହେଇଛି, ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକିଲ୍ ନମ୍ବର 352, ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ପିଲାମାନେ 356 ଆଉ ଫାଇନାନ୍ସିଆଲ୍ ପିଲାମାନେ ଆମର 360 ନାଇଁ କିରେ। ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଗୁଡ଼ା ପିଲାମାନେ ଆମର କେଉଁ ପାର୍ଟରେ ଲେଖା ହେଇଛି, ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ଗୁଡ଼ା ଆମର କେଉଁ ପାର୍ଟରେ ଲେଖା ହେଇଛି ବୋଲି ପଚାରିଛି, କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ୍ ଡ୍ୟୁଟିଜ୍ ପିଲାମାନେ ପାର୍ଟ IVA, ଫଣ୍ଡାମେଣ୍ଟାଲ୍ ରାଇଟ୍ ପିଲାମାନେ ଫାର୍ଟ ପାର୍ଟ ଆମର 3, ରାଇଟ୍ ନା, ରାଇଟ୍, ବହୁତ ହି ବଢ଼ିଆ। ହଁ ରେ ଯିବ ଯେ, ଖାଲି ଯେମିତି ତୁମର ତୁମର ଛୁଆ କାନ୍ଦୁଛି ଯେମିତି, ବାପା ବାପା ମା ମା ଡାକୁଛି ଯେମିତି, ହେ ଯିବ ଯିବ ଖାଲି ହେଉଛ। ରାଜ୍ୟପାଳ ହେବା ପାଇଁ ପିଲାମାନେ ଆମର ଏଜ୍ କେତେ, ରାଜ୍ୟପାଳ ହେବା ପାଇଁ ମିନିମମ୍ ଏଜ୍ କେତେ, ରାଜ୍ୟପାଳ ପାଇଁ ପିଲାମାନେ 35 ବର୍ଷ, ରାଇଟ୍ ନା। ରାଷ୍ଟ୍ରପତି, ଦେନ୍ ପିଲାମାନେ ଉପରାଷ୍ଟ୍ରପତି, ରାଜ୍ୟପାଳ, ଠିକ ଅଛି। ଆଚ୍ଛା ପିଲାମାନେ ଫେଡେରାଲ୍ ଗଭର୍ଣ୍ଣମେଣ୍ଟ କହିଲେ କ'ଣ ବୁଝ, ଭାରତର ପିଲାମାନେ ଫେଡେରାଲ୍ ଗଭର୍ଣ୍ଣମେଣ୍ଟ ଆମର ଅଛି ନା, ଫେଡେରାଲ୍ ଗଭର୍ଣ୍ଣମେଣ୍ଟ କହିଲେ ତୁମେ କ'ଣ ବୁଝ, ମାନେ ପାୱାର ପିଲାମାନେ କିଛି ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଆଉ କିଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ତାକୁ ହିଁ ତ ପିଲାମାନେ ଫେଡେରାଲ୍ ବୋଲି କୁହାଯିବ ନା। ଆଉ 20ଟା କ୍ୱେଶ୍ଚେନ୍, 20ଟା କ୍ୱେଶ୍ଚେନ୍ କରିକି ପଳାଇବ, ତୁମର ନାଇଁ ମୋର ନାଇଁ, ଖାଲି 20ଟା କ୍ୱେଶ୍ଚେନ୍ ହେଲା। ଆଚ୍ଛା ପିଲାମାନେ ଫାଇନାନ୍ସିଆଲ୍ ଏମର୍ଜେନ୍ସି ଆମର କେଉଁଠି ଲେଖା ହେଇଛି, ଫାଇନାନ୍ସିଆଲ୍ ପିଲାମାନେ ଆମର ଆର୍ଟିକିଲ୍ ନମ୍ବର 360, ଆର୍ଟିକିଲ୍ ନମ୍ବର 360। ଆଉ ପିଲାମାନେ କନଷ୍ଟିଚ୍ୟୁସନାଲ୍ ଏମର୍ଜେନ୍ସି ଯାହା ନା, ଷ୍ଟେଟ୍ ଏମର୍ଜେନ୍ସି ବି ତାହା, ତ ସେଇଟା ପିଲାମାନେ 356 ନା, 356, ଠିକ ଅଛି ନା, 352 ନ୍ୟାସନାଲ୍,
356 स्टेट बा ताकू कॉन्स्टिट्यूशनल कहा जाए आउ 360 होची फाइनेंशियल। अच्छा पिला राज्यसभा को राष्ट्रपति आमर केते जनों को पठे पारे राज्यसभा को राष्ट्रपति केते जनों को पठे पारे केते जन को 12 जन को पठे पारे कोटा पई पिला माने आपण कोर्ट को जाई पारे बा कोटा जस्टिसेबल कोटा पई आपण कोर्ट को जाई कि लड़ी पारे आपण को लुंगी चोरी हेले आपण लड़िबे कि नाही ना कौटी पई जिबे आपण को जदि मौलिक अधिकार गुडा को के छड़ेवाई चेष्टा करें ना तो आपण कोर्ट को जाकि पे लड़ पारे। मिनी कॉन्स्टिट्यूशन पे क्या कहा जाए मिनी कॉन्स्टिट्यूशन पे क्या कहा जाए कहना मिनी कॉन्स्टिट्यूशन 42वां संविधान संशोधन 1976 को पे कौन बोली कहा जाए ना मिनी कॉन्स्टिट्यूशन कहीं पूर्वर मौलिक कर्तव्य गुड़ा आम संविधान रे एड हो ना से आमर एड है राइट ना बिल्कुल प्रीमियेबल सोशियालिज्म सोशियालिस्ट ये सब। अच्छा पिलामने कोटा पूर्वर मौलिक अधिकार थिला ताकू पिलामने हटे की ताकू लीगल राइट कर दिया गला पूर्वर मौलिक अधिकार थिला ताकू हटे की पिलामने अमर लीगल राइट कर दिया गला कोटा पिलामने अमर राइट टू प्रॉपर्टी संपत्तिगत अधिकार राइट ना आगे जावा हो जाओ जाओ पिलामने भूली बने रे ठीक अच्छे ना सबुदिन पिलामने 9:40 रे 9:40 पीएम रे पिलामने अन एकेडमी रो लर्निंग आप रे डायरेक्टली तुम्हें मो सहित कथा ही परिबो सबुदिन राति 9:40 रे डायरेक्टली तुम्हें मो सहित अन एकेडमी रो लर्निंग आप रे कथा ही परिबो ठीक अच्छे। अन एकेडमी रे पिलामने आपन को पई वर्तमान ऑफर आपन को पई चली छि एटा आज राति पर्यंत रहइबो जदि आपन सब्सक्रिप्शन नेबा पई चाहंती बीएड पाई जदि आपन दुई वर्ष गोटे वर्षर सब्सक्रिप्शन नेबे दुई मास आपन को फ्री मिली जिवो आउ जदि आपन ओपीएससी पाई नेउछन्ते दुई वर्ष देन आपन को तीन मास फ्री मिली जिवो खाली सब्सक्रिप्शन ला समय रे आपन ए कोड टी को यूज करिवे लक्ष्मीधर लाइव बोली कि किछि स्पेस देबेनी लक्ष्मीधर लाइव कोड टी को यूज करिवे ठीक अछि। आउ रिसेंटली पिलामने आपन को पाई देखंतु आमर बहुत सारा बैच कोर्स पिलामने आपन को पाई स्टार्ट हेछि जेंती ओडिसा सिविल सर्विस विथ एनसीईआरटी ओडिसा सिविल सर्विस रो प्रीलिम्स पाई आपन सबु दिन पिलामने फ्री रे मॉक टेस्ट आपन देई पारिबे अन एकेडमी रो लर्निंग आप रे सबु दिन आपन फ्री रे मॉक टेस्ट आपन देई पारिबे सबु दिन ठीक अछि बिल्कुल। क्लास रो टाइमिंग बगैरा तो आपन जानि छथि पिलामने 3टा रे आपन को ओडिया ग्रामर 4टा रे पिलामने रीजनिंग 7टा बेले टीचिंग आप्टिट्यूड बा पेडागोजी 8टा बेले पिलामने हमर सोशल साइंस बा जीके राती 10टा बेले पिलामने इंग्लिश ग्रामर एटा करिबा ठीक अछि ना। थैंक यू जय जगन्नाथ धन्यवाद। नहीं नहीं बाबू समस्तों को पाई ठीक अछि। हाँ रे कहो पांक्स कहो माधव कहो कहो कौन ला कहो रे माधव माधव हे माधव हे माधव माधव हे माधव बोलो जरा बोलो बोल दो ना माधव बोल जो ना माधव देव दुम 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 9:40 रे अनअकैडमी अनअकैडमी रो लर्निंग आपको डाउनलोड करियो पिला माने जॉइन होउ निकरे जॉइन हबो आवा जॉइन हबो बोधे किछि प्रॉब्लम थिवो तो किछि असुविधा नै जो माने टेंशन नै तुमे तो सब बेले मो नंबर तो समस्तन को पाखरे अछि सबुबेले डायरेक्टली कथा हबो ना मो सहित डायरेक्टली कथा हबो 8895154969 नंबर रे डायरेक्टली कथा हबो ठीक अछि बिल्कुल ठीक अछि। समस्त पिला माने कोनोसी भी क्लास को मिस करिवोनी काहे कि ना जदि आपण भाबुथिबे खाली मु यूट्यूब रे क्लास करबी हे जीवो नै हबोनी प्रैक्टिस दरकार ना आपण को प्रैक्टिस दरकार टंका तो पडुनी फ्री क्लास करूछथि ना तनको रे यूट्यूब रे हो कि अनअकैडमी रे हो कौनसी भी क्लास को मिस करिवोनी बिल्कुल फ्री रे कौनसी टंका पड़ोनी ठीक अच्छे। थैंक यू जय जगन्नाथ धन्यवाद जय जगन्नाथ थैंक यू।